Praise the Lord. ପ୍ରଭୁଙ୍କ ମହାନାମର ଗୌରବ ହଉ। ପୁଣି ଥରେ ଆଜି ରିଭାଇଭାଲ ଫାଉଣ୍ଡେସନର ଆନୁକୂଲ୍ୟରେ ଏହି ସନ୍ଧ୍ୟାରେ ଆପଣ ସମସ୍ତଙ୍କ ସହିତ ପ୍ରଭୁଙ୍କ ସେବା କାର୍ଯ୍ୟରେ ଅଂଶୀ ହେବା ନିମନ୍ତେ ପ୍ରଭୁ ଏହି ଯେଉଁ ଅବକାଶ ଦେଇଅଛନ୍ତି, ଏହି ଅବକାଶ ପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ତ ସହିତ ଆପଣ ପ୍ରତ୍ୟେକଙ୍କୁ, ପ୍ରଭୁଙ୍କ ଦାସମାନଙ୍କୁ, ଯେତେ ଉପସ୍ଥିତ ଅଛନ୍ତି ପ୍ରତ୍ୟେକଙ୍କୁ ବହୁତ ବହୁତ ସାଧୁବାଦ ଏବଂ ନମସ୍କାର ଜ୍ଞାପନ କରେ। ଆସନ୍ତୁ, ପଦେ ମୁଁ ପ୍ରାର୍ଥନା କରିବି ଆଉ ପ୍ରାର୍ଥନାର ସହିତ ଆମେମାନେ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଅଗ୍ରସର ହେବା। ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଏହି ସନ୍ଧ୍ୟା ବେଳାରେ ପ୍ରଭୁ, ଆମେ ତୁମ ନିକଟବର୍ତ୍ତୀ ହେଉଅଛୁ। ଆମ୍ଭେମାନେ ଦୁର୍ବଳ ଓ ଯୋଗ୍ୟ ଅଟୁ। ଆମ୍ଭମାନଙ୍କର ସେପରି କୌଣସି ଯୋଗ୍ୟତା ନାହିଁ ପ୍ରଭୁ, କି ଆମେ ତୁମ୍ଭର ବାକ୍ୟକୁ ଆପଣା ମୁଖରେ ନେବୁ। କିନ୍ତୁ ତୁମ୍ଭ ଅନୁଗ୍ରହ ଆମମାନଙ୍କ ପାଇଁ ପ୍ରଚୁର ପରିମାଣରେ ଦେଇଅଛ ଆଉ ସେହି ଅନୁଗ୍ରହ ଦ୍ୱାରା ହିଁ ଆମେ ତୁମ୍ଭର ବାକ୍ୟର ସେବା କରିପାରୁଅଛୁ। ଏଣୁ ପ୍ରଭୁ, ଏହି ସନ୍ଧ୍ୟାରେ ହିଁ ତୁମ୍ଭ ଅନୁଗ୍ରହ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହେଉ, ଯଦ୍ୱାରା ଏହି ବେଳାରେ ଆମେମାନେ ତୁମ୍ଭର ରବ ଶୁଣିବୁ ଆଉ ଲାଭାନ୍ୱିତ ହେବୁ। ତୁମ ରକ୍ତ, ତୁମ ବାକ୍ୟ, ତୁମ ଆତ୍ମା, ତୁମ ଉପସ୍ଥିତି ଆମ ପ୍ରତ୍ୟେକଙ୍କ ଜୀବନ ସହିତ ଏହି ସମୟରେ କାର୍ଯ୍ୟାନ୍ୱିତ ହେଉ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତୁମ୍ଭଠାରେ ସମର୍ପିତ ହୋଇ ଏହି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍, ଆମେନ୍। ପ୍ରଭୁଙ୍କ ମହାନାମର ଗୌରବ ହଉ। ଆସନ୍ତୁ, ଆଜି ଆମମାନେ ଅଧ୍ୟୟନ କରିବା। ଗତ 2 ଦିନ ତଳେ ପାରଦୀଶ ସମ୍ବନ୍ଧୀୟ କିଛି ଶିକ୍ଷାକୁ ଆମମାନେ ଅଧାରେ ଛାଡ଼ି ଦେଇଥିଲୁ ଆଉ ଆଜି ତାହାକୁ ଆମମାନେ ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କରିବା। ଏଣୁ ଆସନ୍ତୁ, କେହି ଜଣେ ପଢ଼ିକି ସାହାଯ୍ୟ କରିବେ ଆଉ ପ୍ରକାଶିତ ବାକ୍ୟ 2 ଅଧ୍ୟାୟ ତହିଁର 7 ପଦ। ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ପ୍ରଭୁଙ୍କ ମହାନାମର ଗୌରବ ହଉ। ଏହି ପାରଦୀଶ ସମ୍ବନ୍ଧରେ କିଛି କିଛି ସତ୍ୟାସତ୍ୟକୁ ଆମ୍ଭେମାନେ ଗତ ଦିନମାନଙ୍କରେ ଅଧ୍ୟୟନ କରିଥିଲୁ। ଏହା ସମ୍ପୂର୍ଣ୍ଣ ଭାବରେ ଏକ ନିଗୂଢ଼ ଏବଂ ରହସ୍ୟର ବିଷୟ ଅଟେ। ଏହାକୁ ଆମ୍ଭେମାନେ ଯେତେ ଅଧ୍ୟୟନ କରିବା, ସେତେ ନୂଆ ନୂଆ ବିଷୟ ଆମମାନେ ସେଠାରୁ ପାଇପାରିବା ଆଉ ତହିଁର ଅନେକ ବିଷୟ ତାହା ପରମେଶ୍ୱର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମ୍ଭମାନଙ୍କ ସମ୍ମୁଖରେ ରଖିନାହାନ୍ତି। ତେଣୁ ଯାହା ଆମ୍ଭମାନଙ୍କୁ ପ୍ରକାଶ କରାଯାଇ ନାହିଁ, ତାହାକୁ ଆମ୍ଭେମାନେ ଜାଣିପାରିବା ନାହିଁ। ଯେତିକି ପ୍ରୟୋଜନ, ସେତକ ପରମେଶ୍ୱର ଆମ୍ଭମାନଙ୍କୁ ପ୍ରକାଶ କରାନ୍ତି। ଗତ ଦିନମାନଙ୍କରେ ପାରଦୀଶର ବିଭିନ୍ନ ଉପନାମ ସମ୍ବନ୍ଧରେ ଆମମାନେ ଦେଖୁଥିଲୁ ଆଉ ପାରଦୀଶରେ କି ପ୍ରକାରେ ପ୍ରଭୁ ଯୀଶୁ ସେ କ୍ରୁଶର ଚୋରକୁ ସ୍ଥାନ ଦେଲେ ଏବଂ ପାରଦୀଶ କି ପ୍ରକାର ସ୍ଥାନାନ୍ତରିତ ହେଲା ଇତ୍ୟାଦି କଥାକୁ ଆମ୍ଭେମାନେ ଅଧ୍ୟୟନ କରୁଥିଲୁ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯାହା ଅବଶିଷ୍ଟାଂଶ ସେଇଦିନ ରହିଯାଇଥିଲା, ଏଇ ପାରଦୀଶରେ କଣ କଣ ଅନୁଭୂତି ରହିବ, ଏଇ ପାରଦୀଶକୁ ଯୋଉମାନେ ଯିବେ ସେମାନଙ୍କର ଅନୁଭୂତି ବା କଣ ରହିବ, ଏଠାରେ କଣ କଣ ଅଛି। ସମ୍ପୂର୍ଣ୍ଣ ବିଷୟ ତ ମୋତେ ଲାଗୁଛି ପୁରାପୁରି କଥା, ସବୁ କଥା ବାଇବଲରେ ଲେଖାଯାଇ ନାହିଁ। କାହିଁକି ସେଦିନ ସ୍ୱର୍ଗ ମଧ୍ୟ ଗୋଟିଏ ସରପ୍ରାଇଜ ହେବାକୁ ଯାଉଛି। ସେଦିନ ଆମେ ସ୍ୱର୍ଗରେ ଯାଇକି ପହଞ୍ଚିବା, ତାହା ମଧ୍ୟ ଆମମାନଙ୍କ ପାଇଁ ଗୋଟିଏ ସରପ୍ରାଇଜ ଲାଗିବ। ଅନେକ ବିଷୟ ଆମମାନେ ଭାବିନଥିବା ବିଷୟ, ଜାଣିନଥିବା ବିଷୟ ଆମେ ଜାଣିବାକୁ ପାଇପାରିବା। ଯେମିତି ଶିବା ଦେଶର ରାଣୀ ସୋଲୋମନଙ୍କ ଗୃହକୁ ଆସିଲେ, ଆଉ ସେ ଯାହା ଯାହା ଭାବିଥିଲେ, ଯେତିକି ଶୁଣିଥିଲେ, ତାଠାରୁ ବହୁତ ପରିମାଣରେ ସେ ଅତ୍ୟଧିକ ଶ୍ରେଷ୍ଠତର ମହତ୍ତର ବିଷୟ ଗୁଡ଼ାକ ସେ ଦେଖିଲେ ଆଉ ଶୁଣିଲେ। ସେହିପରି ଭାବରେ ସୋଲୋମନଙ୍କ ବିଷୟକୁ ଖ୍ରୀଷ୍ଟଙ୍କ ସହିତ ତୁଳନା କରାଯିବାର ମଧ୍ୟ କେତେକ କଥା ଆମେ ଦେଖୁ। ତାମାନେ ପରମେଶ୍ୱରଙ୍କ ବିଷୟକ, ସ୍ୱର୍ଗ ବିଷୟକ ଯେତେ ବିଷୟ ଲେଖା ଅଛି, ଆମମାନେ ତାହା ଆଂଶିକ ଭାବରେ ଜାଣୁ। ଆମ୍ଭେମାନେ ଯେତେବେଳେ ସେହି ସ୍ଥାନରେ ଯାଇ ପହଞ୍ଚିବା, ତାହା ଆମ୍ଭମାନଙ୍କ ପାଇଁ ବହୁତ ଗୁଡ଼ାଏ ବିଷୟର ସରପ୍ରାଇଜ ଦେଲା ପରି ଲାଗିବ, ବହୁତ ଆଶ୍ଚର୍ଯ୍ୟ ଲାଗିବ। ଏଣୁ କୁହାଯାଇଅଛି ପରା, ପ୍ରଭୁ ପ୍ରସ୍ତୁତ କରିଛନ୍ତି, ଯାହା ସେ ଆମ୍ଭମାନଙ୍କୁ କହିଅଛନ୍ତି ତାହା ସିନା ଆମମାନେ ଶୁଣିଅଛୁ, ଯାହା ସେ ପ୍ରସ୍ତୁତ କରୁଅଛନ୍ତି ତାହା କଣ ଆମେ ଦେଖିଅଛୁ କି? ସେ ପରା ସ୍ଥାନ ପ୍ରସ୍ତୁତ କରିବାକୁ ଯାଇଛନ୍ତି, ଆଉ ସେ କି ପ୍ରକାର ସ୍ଥାନ ପ୍ରସ୍ତୁତ କରୁଛନ୍ତି, ଯାହାକୁ ସେ ପ୍ରାଣ ଦେଇକି ପାଇଅଛନ୍ତି, ଯାହାକୁ ସେ ନେବା ପାଇଁ ଆସୁଅଛନ୍ତି, କି ପ୍ରକାର ଅଲୌକିକ ସ୍ଥାନ ହବ, ଅବର୍ଣ୍ଣନୀୟ। ପ୍ରଭୁଙ୍କ ମହାନାମର ଗୌରବ ହଉ। ତେଣୁ ଆମମାନଙ୍କୁ ପ୍ରସ୍ତୁତ ହେବା ଦରକାର ସେଇ ପାରଦୀଶ, ସେହି ପ୍ରସ୍ତୁତ ହୋଇଥିବା ସ୍ଥାନକୁ ଯିବା ନିମନ୍ତେ। ମୁଁ ଆଜି ଆପଣଙ୍କୁ ଦୁଇ ତିନି ଗୋଟି କଥା କହିବି। ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ପାରଦୀଶରେ କଣ କଣ ଅନୁଭୂତି ହେବ। ଆମେ ଯେତିକି ଜାଣୁ, ଯେତକ ଆଂଶିକ ଭାବରେ ଜାଣୁ, ମୁଁ ତାହା ଆପଣମାନଙ୍କୁ 4-5 ଗୋଟି କଥା କହିବି। ପାରଦୀଶର ପ୍ରଥମ ଅନୁଭୂତି, ଆମ୍ଭେମାନେ ଆପଣା ଆପଣା ଦୁଃଖରୁ ସାନ୍ତ୍ୱନା ପାଇବା, ବିଶ୍ରାମ ପାଇବା। ଆମ୍ଭମାନଙ୍କର ଦୁଃଖରୁ ସାନ୍ତ୍ୱନା, ଯେହେତୁ ଲେଖା ଅଛି ଲୂକ ସୁସମାଚାର ତାହାର ପଢ଼ନ୍ତୁ 16 ଅଧ୍ୟାୟର 25 ପଦରେ। କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ଭଲ ବିଷୟ ପାଇଲୁ, ଆଉ ରାଜା ସେହିପରି ମନ୍ଦ ବିଷୟ ପାଇଲୁ, ଏହା ମନେ କର। କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ। ପ୍ରଭୁଙ୍କ ମହାନାମର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପୁଅରେ ତୁ ଭଲ ବିଷୟ ସବୁ ପାଇଥିଲୁ, ଆଉ ସେ ମନ୍ଦ ବିଷୟ ସବୁ ପାଇଥିଲା, କିନ୍ତୁ ବର୍ତ୍ତମାନ ଏଠାରେ ପ୍ରଭୁ କହୁଛନ୍ତି କି ପ୍ରଭୁଙ୍କ ମହାନାମର ଗୌରବ। ଓକେ, ତେବେ ଏଠାରେ ପ୍ରଭୁ ଜଣାଉଛନ୍ତି, ଲାଜାରଙ୍କ ବିଷୟରେ କୁହାଯାଉଛି କି ଲାଜାର ସାନ୍ତ୍ୱନା ପାଇନାହୁଁ। ଅବ୍ରାହମ କହୁଛନ୍ତି କି ସେ ଏଠାରେ ସାନ୍ତ୍ୱନା ପାଉଅଛି। କାହାକୁ ସାନ୍ତ୍ୱନା ଦିଆଯାଏ? ଯେ ବହୁତ ଦୁଃଖରେ ଥାଏ, ଯେ ବହୁତ କଷ୍ଟରେ ଥାଏ, ଯେ ବହୁତ ବେଦନା, କ୍ଲେଶ, ସମସ୍ୟା, ନିନ୍ଦା, ବିଭିନ୍ନ ପ୍ରକାର ଦୁଃଖ ଦେଇ ଗତି କରେ। ତାମାନେ ଜଗତ ଆମ୍ଭମାନଙ୍କ ପାଇଁ ସୁଖମୟ ସ୍ଥାନ ନୁହେଁ। ଆମେ ଯେତେବେଳେ ପାରଦେଶକୁ ପହଞ୍ଚିବା, ଯେହେତୁ ସେଦିନ ଅନେକେ ନଥିଲେ ବୋଧେ, ସେଦିନ ସକାଳ ବେଳାର ସମୟରେ ପ୍ରାୟ ଅନେକ ଭାଇ ଭଉଣୀମାନେ ଉପସ୍ଥିତ ହୋଇପାରନ୍ତି ନାହିଁ, କାର୍ଯ୍ୟ ଥାଏ, ଚାକିରି, ବ୍ୟବସାୟ ଇତ୍ୟାଦି ଥାଏ। ଜଣେ ବ୍ୟକ୍ତି ମୃତ୍ୟୁବରଣ କରୁ କରୁ ସେ କ୍ଷଣକ ମଧ୍ୟରେ, ଚକ୍ଷୁର ପଲକ ବ୍ୟବଧାନ ମଧ୍ୟରେ ଯଦି ସେ ଈଶ୍ୱରଙ୍କ ଧାର୍ମିକ ବ୍ୟକ୍ତି, ତାହେଲେ ସେ ପାରଦେଶରେ ତାହାର ଚକ୍ଷୁ ଖୋଲେ। ଯେମିତିକି କ୍ରୁଶର ଚୋରକୁ ପ୍ରଭୁ ଯୀଶୁ କହିଲେ, ତୁମେ ଆଜି ମୋ ସହିତ ପାରଦେଶରେ ଉପସ୍ଥିତ ହେବ। ଜଣେ ଧାର୍ମିକ ବ୍ୟକ୍ତି, ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି, ଯେତେବେଳେ ସେ ଆପଣା ଶେଷ ନିଶ୍ୱାସ ତ୍ୟାଗ କରେ, ସେ ବ୍ୟକ୍ତି ଚକ୍ଷୁର ପଲକ ବ୍ୟବଧାନ ମଧ୍ୟରେ ସେ ପାରଦେଶରେ ଉପସ୍ଥିତ ହୁଏ। ମନେ ରଖିଥିବେ, ତାହା ଅନନ୍ତକାଳୀନ ପିତାଙ୍କ ବାସସ୍ଥାନ ନୁହେଁ। ପିତାଙ୍କ ବାସସ୍ଥାନ ଆହୁରି ପୃଥକ ବିଷୟ ଅଟେ, ଯେଉଁଠାକୁ କେହି ହେଲେ ଯାଇନାହାନ୍ତି। ଯେ ପିତାଙ୍କ ନିକଟରୁ ଆସିଥିଲେ, ସେ ହିଁ ସେଠାକୁ ଆରୋହଣ କରିଅଛନ୍ତି, ଅର୍ଥାତ୍ ଖ୍ରୀଷ୍ଟ। ତାମାନେ ଯେତେ ସାଧୁମାନେ ଆଦମଙ୍କ ସମୟାବଧି ଏପର୍ଯ୍ୟନ୍ତ ଯେତେ ସାଧୁମାନେ ଇହକାଳରୁ ପଳାୟନ କରିଅଛନ୍ତି, ମୃତ୍ୟୁବରଣ କରିଅଛନ୍ତି, ସେମାନେ ପାରଦେଶରେ ଯାଇ ବିଶ୍ରାମ ସାନ୍ତ୍ୱନା ପ୍ରାପ୍ତ ହେଉଛନ୍ତି। ଏହି ପାରଦେଶରେ ଆମେ ଅବ୍ରାହମକୁ ଦେଖୁଅଛୁ। ଏହି ପାରଦେଶରେ କେବଳ ଅବ୍ରାହମ ନାହାନ୍ତି, ସମସ୍ତ ସାଧୁମାନେ, ଭାବବାଦୀମାନେ ଆଉ ଈଶ୍ୱରଙ୍କ ସେବକ ଧାର୍ମିକ ଲୋକମାନେ ଏହି ପାରଦେଶରେ ଅଛନ୍ତି। ଜଗତର କ୍ଲେଶରୁ, ଦୁଃଖରୁ, ରୋଗରୁ ସେମାନେ ସାନ୍ତ୍ୱନା ପାଉଛନ୍ତି। It is a place to be comforted by God. ଈଶ୍ୱରଙ୍କ ଦ୍ୱାରା ସାନ୍ତ୍ୱନା ପାଇବାର ଗୋଟିଏ ସ୍ଥାନ। ତାହେଲେ ପ୍ରଶ୍ନ ଉଠୁଛି, ଆମେ ଦୁଃଖ ଭୋଗ କରୁଛୁ ତ ପ୍ରଭୁଙ୍କ ନିମନ୍ତେ ଯେ ଆମେ ସାନ୍ତ୍ୱନା ପାଇବୁ? ଆମେ ଈଶ୍ୱରଙ୍କ ବାକ୍ୟାନୁଯାୟୀ ଯଦି ଚାଲିବା, ଆମେ ଯଦି ପ୍ରଭୁଙ୍କ ପଥରେ ଯଦି ଚାଲୁ ଚାଲୁ ଅନେକ ଦୁଃଖ ଯଦି ଆମକୁ ସହ୍ୟ କରିବାକୁ ପଡୁଅଛି, ଆଉ ସେ ଦୁଃଖ ସହ୍ୟ କରୁ କରୁ ଆମକୁ ଚାଲିବାକୁ ପଡ଼ିବ, ତେବେ ଆମେମାନେ ସେଠାରେ ସାନ୍ତ୍ୱନା ପାଇବା। ଆମେ କୋଉଠାରେ ସାନ୍ତ୍ୱନା ଖୋଜୁଛୁ? ଏଠାରେ ସାନ୍ତ୍ୱନା ଖୋଜୁଛୁ। ମନୁଷ୍ୟର ସାନ୍ତ୍ୱନା ମିଥ୍ୟା ଅଟେ। ମନୁଷ୍ୟ କେବେ ହେଲେ ଆପଣଙ୍କ ଦୁଃଖରୁ ଆପଣଙ୍କୁ ସାନ୍ତ୍ୱନା ଦେଇପାରିବ ନାହିଁ। ଆପଣ ଯଦି ଜଣେ ମଣିଷ ଠାରୁ ସାନ୍ତ୍ୱନା ଖୋଜୁଛନ୍ତି, ଆପଣ ବହୁତ ଭୁଲ କରୁଛନ୍ତି। ଏଇ ଜଗତରେ ଆମକୁ ସାନ୍ତ୍ୱନା ମିଳିବ ନାହିଁ। କାହାରି କାହାରି ନାମ ସାନ୍ତ୍ୱନା ଥାଏ। ନୋହଙ୍କର ଅର୍ଥ ହେଉଛି ସାନ୍ତ୍ୱନା, ନେହେମିଆଙ୍କର ଅର୍ଥ ବି ସେମିତି, ନାହୁମର ଅର୍ଥ ବି ପ୍ରାୟ ସେମିତି। ଈଶ୍ୱରଙ୍କ ଲୋକମାନେ, ଆମ ପରମେଶ୍ୱର ହିଁ ଆମକୁ ସାନ୍ତ୍ୱନା ଦେବେ। ତେଣୁ ସେ କହିଲେ, ମୁଁ ନିଜର ଶାନ୍ତି ତୁମକୁ ଦେଇକି ଯାଉଛି। ତେଣୁ ଏହି ଜଗତରେ ଯଦି ଆମ୍ଭେମାନେ ପ୍ରଭୁଙ୍କ ସକାଶେ ଈଶ୍ୱରଙ୍କ ବାକ୍ୟ ପାଳନ କରୁଥିବା ସକାଶୁ ଯଦି ଦୁଃଖ ଭୋଗ କରୁଅଛୁ, ନିନ୍ଦିତ ହେଉଅଛୁ, ତାଡ଼ିତ ହେଉଅଛୁ, ଅପମାନିତ ହେଉଛୁ, ବାକ୍ୟ ସତ୍ୟ ବାକ୍ୟ କହୁଥିବାରୁ ଯଦି ଆମକୁ ଦୁଃଖ ଦିଆଯାଉଅଛି, ଆମ ବିରୁଦ୍ଧରେ ସମାଲୋଚନା କରାଯାଉଅଛି, ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଉଛି, ଆମ ବିରୁଦ୍ଧରେ ଗୁଡ଼ାଏ ଅପବାଦ କରାଯାଉଅଛି, ତାହେଲେ ଆମେ ଧନ୍ୟ। ଆମକୁ ସେଠାରେ ସାନ୍ତ୍ୱନା ମିଳିବ। ଏଇ ଜଗତରେ ଆମକୁ ସାନ୍ତ୍ୱନା ଖୋଜିବା ମୂର୍ଖାମି ଅଟେ। ଆମକୁ ଏଠାରେ ପରମେଶ୍ୱର ସାନ୍ତ୍ୱନା ଦେବେ ନାହିଁ, ଆମକୁ ପରମେଶ୍ୱର ପାରଦେଶରେ ସାନ୍ତ୍ୱନା ଦେବେ। କାହିଁକି ସେ ଧନବାନ ବ୍ୟକ୍ତି ସବୁ ସୁଖ ପାଇଗଲା, ପାପର ସୁଖ, ଭୋଗବିଳାସର ସୁଖ। ତା ଜୀବନରେ ଈଶ୍ୱରଙ୍କ ପଥରେ ଯଦି ଚାଲିଥାନ୍ତା ତ ନିତାନ୍ତ କ୍ରୁଶ ବହନ କରିବାକୁ ପଡ଼ିଥାନ୍ତା। କାହିଁକି ସଂକୀର୍ଣ୍ଣ ପଥରେ ଯିବାକୁ ପଡ଼େ, ଆଉ ସଂକୀର୍ଣ୍ଣ ପଥ ବୋଲି କହିଲେ ଅନେକ ଭୋଗକୁ ଛାଡ଼ିବାକୁ ପଡ଼ିବ, ଅନେକ ବିଳାସ ବସନ ସୁଖ, ଅନେକ ଆମୋଦ ପ୍ରମୋଦ, ଯାହାକି ଚକ୍ଷୁକୁ, ଯାହାକି ଶରୀରକୁ, ଯାହାକି ମନକୁ ବହୁତ ତୃପ୍ତିକର ବିଷୟ, ସବୁ ଛାଡ଼ିବାକୁ ପଡ଼ିବ। ନହେଲେ ଏଇ ସଂକୀର୍ଣ୍ଣ ପଥରେ ଯାଇପାରିବା ନାହିଁ। ଆଉ ସେ ଧନବାନ ବ୍ୟକ୍ତି ସେ କୌଣସି କଷ୍ଟ ଈଶ୍ୱରଙ୍କ ସକାଶୁ ପାଇନାହିଁ, ଈଶ୍ୱରଙ୍କ ନିମନ୍ତେ ଦୁଃଖ ଭୋଗ କରିନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପାରଦୀଶର ପ୍ରଥମ ଅନୁଭୂତି ହେଉଛି ସାନ୍ତ୍ୱନା। ସେଠାରେ ଆମର ସମସ୍ତ ଦୁଃଖ ସମାପ୍ତି ହେବ। ଆଉ ଗୋଟେ କଥା କହିବି, ସାନ୍ତ୍ୱନା କେତେ ମିନିଟ ପାଇଁ? ବେଳେବେଳେ କାହାରିକୁ କେହି କେହି ସାନ୍ତ୍ୱନା ଦିଅନ୍ତି, ଆଉ ସେ ଘଣ୍ଟାଟେ 2 ଘଣ୍ଟା 3 ଘଣ୍ଟା ଯାଏ ଶାନ୍ତିରେ ରୁହନ୍ତି। ତାପରେ ହଠାତ୍ କିଛି ଗୋଟିଏ ଆକସ୍ମିକ ଦୁର୍ଘଟଣା ଘଟିଗଲା, ପୁଣି ଦୁଃଖ ଆରମ୍ଭ ହେଇଯାଏ। ବେଳେବେଳେ କେହି କେହି ତ ଏତେ ସମସ୍ୟା ଦେଇ ଗତି କରନ୍ତି ଯେ ସକାଳୁ ଆଖି ଖୋଲିଲେ ଭୟ କରନ୍ତି, ଆଜି କଣ ବିପଦ ଘଟିବ ରେ ବାପା। ଏ ଜଗତରେ ଆମକୁ ବେଳେବେଳେ ଟଙ୍କା ମିଳିଗଲେ, ବେଳେବେଳେ ଔଷଧ ଦ୍ୱାରା ସୁସ୍ଥତା ମିଳିଗଲେ, ବେଳେବେଳେ କେହି ଆମକୁ ଟିକେ ପ୍ରଶଂସା କରିଦେଲେ, କେହି ଆମକୁ ଟିକେ ସ୍ନେହ ମମତା ଦେଖାଇଲେ, ଆମେ ନିଜର ଦୁଃଖରୁ ସାନ୍ତ୍ୱନା ପାଇଥାଉ। କିନ୍ତୁ ମନେ ରଖିଥାନ୍ତୁ, ଧନ, ବସ୍ତ୍ର, ମନୁଷ୍ୟର ପ୍ରେମ, ଟଙ୍କା, ସ୍ୱାସ୍ଥ୍ୟ, ସୁସ୍ଥତା ଟେମ୍ପରାରୀ ସାନ୍ତ୍ୱନା ଦିଏ, ତାହା ପରମାନେଣ୍ଟ ନୁହେଁ। ଯେହେତୁ ଏହି ଜଗତରେ ସାନ୍ତ୍ୱନା ମନୁଷ୍ୟ ଆପଣଙ୍କୁ ବା ଜାଗତିକ ବସ୍ତୁ ଆପଣଙ୍କୁ ସାନ୍ତ୍ୱନା ଦେଇପାରିବ ନାହିଁ, ଯେହେତୁ ଅନନ୍ତ କାଳସ୍ଥାୟୀ ସାନ୍ତ୍ୱନା କେବଳ ଆମମାନଙ୍କୁ ପାରଦେଶରେ ମିଳିବ। ଆଉ ସେଠାରେ ଯେଉଁଦିନ ଆମେ ପ୍ରବେଶ କରିବା, ମନେ ରଖିଥାନ୍ତୁ, ଗୋଟିଏ ଦିନ ନୁହେଁ, ଗୋଟିଏ ମାସ ନୁହେଁ, ଗୋଟିଏ ବର୍ଷ ନୁହେଁ କି 100 ବର୍ଷ ନୁହେଁ, ଅନନ୍ତ କାଳ, ଅର୍ଥାତ୍ ଯେଉଁ କାଳ କେବେ ଅନ୍ତ ହେବ ନାହିଁ, ଶହ ଶହ ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ଧରି ଆମର ଦୁଃଖ ସବୁଦିନ ପାଇଁ ଦୂର ହେଇଯିବ। ଆମେ କେବଳ ଶାନ୍ତିରେ, ସାନ୍ତ୍ୱନାରେ, ଆନନ୍ଦରେ ବସବାସ କରିବା। The first experience we are going to receive in paradise is the comfort of God. ଈଶ୍ୱରଙ୍କର ସାନ୍ତ୍ୱନା। ହାଲେଲୁୟା। କାହାରି ଚକ୍ଷୁ କାନ୍ଦି କାନ୍ଦି ଦୁର୍ବଳ ହେଇଯାଏ, କାହାରି ଆଣ୍ଠୁ ଆଣ୍ଠୋଇ ଆଣ୍ଠୋଇ ଚିରିଯାଏ, ଚାଲି ପାରନ୍ତି ନାହିଁ, କାହାରି ପେଟ ଉପବାସ କରି କରି ଦୁର୍ବଳ ହେଇଯାଏ। ଏ ସମସ୍ତ କ୍ଲେଶରୁ ଆମକୁ ସେ ବିଶ୍ରାମ ଦେବେ। ଏହା ଏକ ବିଶ୍ରାମ ସ୍ଥାନ ଅଟେ, ଅନନ୍ତ ବିଶ୍ରାମ, ପ୍ୟାରାଡାଇଜ। ସେଠାରେ ଆଉ ସେ କ୍ରୁଶ ଗୋଚରକୁ କେହି କଣ୍ଟା ମାରିବେ ନାହିଁ, ସେଠାରେ ଲାଜାର ଦେହରେ ଆଉ ଘା ହେବ ନାହିଁ। ତାହା ଏକ ବିଶ୍ରାମ ପାଇବାର ସ୍ଥାନ, ତାହା ସୁସ୍ଥ ସବଳ ରହିବାର ସ୍ଥାନ। ମନେ ରଖନ୍ତୁ, ପ୍ୟାରାଡାଇଜରେ ରୋଗ ନାହିଁ, ପାରଦେଶରେ ଝାଳ ଆପଣଙ୍କର ବହିବ ନାହିଁ, ପାରଦେଶରେ କୌଣସି ସୁଗାର, ପ୍ରେସର, କୋଲେଷ୍ଟ୍ରଲ, କୌଣସି ପ୍ରକାରର ଦୁର୍ବଳତା ଆପଣଙ୍କ ଶରୀରରେ ଦେଖାଯିବ ନାହିଁ। ଯେହେତୁ ସେଠାରେ ପରମେଶ୍ୱର ଆମକୁ ସମସ୍ତ ଦୁଃଖରୁ ସାନ୍ତ୍ୱନା ଦେବେ। ହାଲେଲୁୟା। ଏଣୁ ଅବ୍ରାହମ କହିଲେ, ପରେ ତୁ ଜଗତରେ ଥିଲାବେଳେ ଭଲ ବିଷୟ ପାଇଲ, ଏଠାରେ ସେ ସାନ୍ତ୍ୱନା ପାଉଛି। ପ୍ରଥମ ଅନୁଭୂତି, ଆମେ ସାନ୍ତ୍ୱନା ପାଇବା ପାରଦେଶରେ। ପାରଦେଶର ଦ୍ୱିତୀୟ ଅନୁଭୂତି, ସେଠାରେ ଆମକୁ ଆନନ୍ଦ ମିଳିବ। କାହିଁକି ପରମେଶ୍ୱରଙ୍କର ଏହି ପାରଦେଶର ଅନ୍ୟ ନାମ ହେଉଛି ସ୍ୱର୍ଗ ଉଦ୍ୟାନ, ଈଶ୍ୱରଙ୍କ ଉଦ୍ୟାନ। ଈଶ୍ୱରଙ୍କ ଉଦ୍ୟାନର ଗୋଟିଏ ଅନୁଭୂତି ଯାହା ଯିଶାଇୟ ଭାବବାଦୀ ଲେଖନ୍ତି, ଯିଶାଇୟ ତହିଁର 51:3 ଟିକେ ପଢ଼ନ୍ତୁ। କାରଣ ସଦାପ୍ରଭୁ ସିୟୋନକୁ ସାନ୍ତ୍ୱନା କରିଅଛନ୍ତି, ସେ ତାହାର ଉଚ୍ଛନ୍ନ ସ୍ଥାନ ଲୋକକୁ ସାନ୍ତ୍ୱନା କରିଅଛନ୍ତି, ସେ ତାହାର ପ୍ରାନ୍ତରକୁ ଏଦନ ତୁଲ୍ୟ ଓ ତାହାର ମରୁଭୂମିକି ସଦାପ୍ରଭୁଙ୍କ ଉଦ୍ୟାନ ତୁଲ୍ୟ କରିଅଛନ୍ତି। ଆନନ୍ଦ ଓ ଉଲ୍ଲାସ, ଧନ୍ୟବାଦ ଓ ସଙ୍ଗୀତ ଧ୍ୱନି ତହିଁ ମଧ୍ୟରେ ହେବ। ଆନନ୍ଦ ଉଲ୍ଲାସ ତୁମ ମଧ୍ୟରେ ହେବ। ପରମେଶ୍ୱର ଏଠାରେ କହୁଅଛନ୍ତି କି ଏଦନ ଉଦ୍ୟାନ ତାହାଙ୍କ ସଦାପ୍ରଭୁଙ୍କର ଉଦ୍ୟାନ ତୁଲ୍ୟ। ତାମାନେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱରଙ୍କର ଉଦ୍ୟାନର ଗୋଟିଏ ଅନୁଭୂତି। ସଦାପ୍ରଭୁ ସିଓନକୁ ସାନ୍ତ୍ୱନା କରିଅଛନ୍ତି, ସେ ତାହାର ଉଚ୍ଛନ୍ନ ସ୍ଥାନ ସବୁକୁ ସାନ୍ତ୍ୱନା କରିଅଛନ୍ତି, ସେ ତାହାର ପ୍ରାନ୍ତରକୁ ଏଦନ ତୁଲ୍ୟ। ୱାଓ! ପୁଣି ଲେଖାଗଲା, ତାହାର ମରୁଭୂମିକି ସଦାପ୍ରଭୁଙ୍କ ଉଦ୍ୟାନ ତୁଲ୍ୟ କରିଅଛନ୍ତି। ଆନନ୍ଦ ଓ ଉଲ୍ଲାସ, ଧନ୍ୟବାଦ, ସଙ୍ଗୀତ ଧ୍ୱନି ତହିଁ ମଧ୍ୟରେ ହୋଇବ। ଆନନ୍ଦ ସଦାପ୍ରଭୁଙ୍କର ଉଦ୍ୟାନର ଗୋଟିଏ ଅନୁଭୂତି, the paradise where we will rejoice forever. ଆମେମାନେ ସର୍ବଦା ଆନନ୍ଦିତ ରହିବା। ଆଜିକାଲି କେହି କେହି ବହୁତ ଦୁଃଖରେ ରହନ୍ତି। ଈଶ୍ୱରଙ୍କ ଲୋକମାନେ ବହୁତ ଦୁଃଖ କଷ୍ଟରେ ରୁହନ୍ତି। ମାନସିକ ଚାପ, ବିଭିନ୍ନ ପ୍ରକାର ଚିନ୍ତା, ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଶାରୀରିକ କଷ୍ଟ, ରୋଗ ବ୍ୟାଧି, ପାରିବାରିକ ସମସ୍ୟା। ଏଠାରେ ଆନନ୍ଦ ନାହିଁ। କେହି ତ ଶିଶୁ ଅବସ୍ଥାରୁ ହିଁ ଦୁଃଖରେ ରହନ୍ତି, କେହି କେହି ବିବାହ ହେଲା ପରେ ବି ଦୁଃଖରେ, କେହି କେହି ବାହା ହେଇ ପିଲା ଛୁଆମାନଙ୍କ ପାଇଁ ଦୁଃଖରେ, କେହି କେହି ପ୍ରଭୁଙ୍କ ସେବାରେ ବି ଦୁଃଖରେ। ଏ ସଂସାର ଦୁଃଖପୂର୍ଣ୍ଣ ଅଟେ। କିନ୍ତୁ ପରମେଶ୍ୱରଙ୍କର ଉଦ୍ୟାନ, ପାରଦୀଶର ଅନ୍ୟ ନାମ ହେଉଛି ସ୍ୱର୍ଗ ଉଦ୍ୟାନ। ସେଠାରେ କେବଳ ଆନନ୍ଦ ଅଛି। ତାମାନେ ଜଗତରେ ଆମକୁ ଆନନ୍ଦ ମିଳିବ ନାହିଁ। ଏଣୁ ଏଠାରେ ସବୁ ଆନନ୍ଦକୁ ଆମେ ଭୋଗ କରିବା ପାଇଁ ଇଚ୍ଛା କରିବା ନାହିଁ, କାହିଁକି କିଛି ଆନନ୍ଦ ପ୍ରଭୁ ସେଠାରେ ଆମକୁ ଦେବେ, ଆଉ ସେ ଆନନ୍ଦର ସୀମା ରହିବ ନାହିଁ। ଜୟ ଅନସ୍ପିକେବଲ, ଅବର୍ଣ୍ଣନୀୟ ଆନନ୍ଦ, ଅତୁଲ୍ୟ ଆନନ୍ଦ, ଅସୀମ ଆନନ୍ଦ। ପ୍ରଭୁଙ୍କ ମହାନାମର ଗୌରବ। ଏହା ପାରଦୀଶର ଦ୍ୱିତୀୟ ଅନୁଭୂତି ହେବ। ତାମାନେ ଆନନ୍ଦର ବିପରୀତ ବିଷୟ ଦୁଃଖ ଦୂରକୁ ଚାଲିଯିବ। ଗୋଟିଏ ଖୁସିର କଥା କଣ ବୋଲି କହିଲେ, ଗୋଟିଏ ଦିନ ଦୁଇ ଦିନ ପାଇଁ ଆନନ୍ଦ ନାହିଁ, ସର୍ବଦା ଆନନ୍ଦ କରିବା। ବେଳେ ବେଳେ ଆପଣମାନଙ୍କର ଏମିତି ଭାବନା ଆସୁନାହିଁ କି ଦୁଇ ଦିନ ଠିକ ଅଛି, କାହାରି କାହାରି ତ ବା ସପ୍ତାହରେ ଗୋଟେ ଦିନ ତ କାନ୍ଦ ଆସିବ, କାହାରି କାହାରି ତ କୋଉ ଗୋଟେ ପର୍ଟିକୁଲାର ମାସ ଥାଏ, ସେ ମାସରେ ସମସ୍ୟା ଆସିବ ହିଁ ଆସିବ। କାହାରି କାହାରି ଜୀବନରେ ସେମାନେ କହନ୍ତି ଆମେ ଆନନ୍ଦ କଣ ଜାଣିପାରିନାହୁଁ। ପ୍ରଭୁଙ୍କ ମହାନାମର ଗୌରବ। ସେ ଆମମାନଙ୍କ ଦୁଃଖକୁ ଆନନ୍ଦରେ ପରିଣତ କରିବା ପାଇଁ ଆସିଛନ୍ତି। କେଉଁ ଦୁଃଖ? ଆଂଶିକ ଭାବରେ ନାହିଁ, ସ୍ଥାୟୀ ଭାବରେ। ଏଣୁ ଯୋହନ 16:20 ସେ କହିଲେ, ତୁମମାନଙ୍କର ଶୋକ ଆନନ୍ଦରେ ପରିଣତ ହେବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ପାରଦୀଶ ଗୋଟିଏ ଆନନ୍ଦ ପାଇବାର ସ୍ଥାନ, ଈଶ୍ୱରଙ୍କର ଉଦ୍ୟାନ ଅଟେ ତାହା। ସେଠାରେ ପ୍ରଭୁଙ୍କ ଦାସମାନେ ଥିବେ, ଭାବବାଦୀ ମାନେ ଥିବେ, ସେଠାରେ ମୋଶା ଥିବେ, ଏଲିୟ ଥିବେ, ହନୋକ ଥିବେ, ସାମୁଏଲ ଥିବେ, ସେଠାରେ ଦାନିଏଲ ଥିବେ। ପ୍ରଭୁଙ୍କ ମହାନାମର ଗୌରବ। କେତେ ସୌଭାଗ୍ୟର କଥା, ପ୍ରଭୁ ଯୀଶୁ ନିଜ ସୁସମାଚାର ମଧ୍ୟରେ କେତେକଙ୍କର ନାମକୁ ଉଲ୍ଲେଖ କଲେ। ତୁମମାନେ ଦାନିଏଲ ଭାବବାଦୀଙ୍କ ଦ୍ୱାରା ଉକ୍ତ ସେ ଉଚ୍ଛନ୍ନକାରୀ ବସ୍ତୁକୁ ଦେଖିବ ଜେରୁସାଲମରେ, ମନ୍ଦିରରେ। ତାମାନେ ଦାନିଏଲ ଭାବବାଦୀଙ୍କ ନାମ ପୁରା କନଫର୍ମ କି ସେ ସ୍ୱର୍ଗରେ ଅଛନ୍ତି। ଦାନିଏଲ ଭାବବାଦୀଙ୍କ ସ୍ଥାନ ସୁରକ୍ଷିତ, ମୋଶା ସୁରକ୍ଷିତ, ଏଲିୟ ସୁରକ୍ଷିତ। ମୋଶା ଏଲିୟ ପୁଣି ଆଉ ଯୀଶୁଙ୍କୁ ଦେଖିବାକୁ ଆସିଥିଲେ, ରୂପାନ୍ତର ପର୍ବତରେ ଭେଟ ହେଇଛି। ମାନେ ସେମାନେ ବାସ୍ତବରେ କେତେ ମହାନ। ପୁରାତନ ନିୟମରେ ସେବା କଲେ ଆଉ ସେମାନଙ୍କର ସ୍ୱର୍ଗରେ ସ୍ଥାନ ସୁରକ୍ଷିତ ଅଟେ। ଆଉ ସେମାନେ ନୂତନ ନିୟମରେ ମଧ୍ୟ ସେମାନଙ୍କର ନାମ ଯୀଶୁଙ୍କ ମୁଖ ଦେଇ ସ୍ଥାନ ପାଇଛି। ବିଚାର ଦିନରେ ଯେତେବେଳେ ଆମ୍ଭମାନଙ୍କର ନାମ ନେଇକି ପ୍ରଭୁ ଆମମାନଙ୍କୁ ଡାକିବେ, ହେ ଆମ୍ଭର ଆଶୀର୍ବାଦର ପାତ୍ର, କି ସୌଭାଗ୍ୟ ହେବ ଆମର। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କର ଦୁଃଖ ଦୂର ହେଇଯିବ। ପ୍ରଭୁଙ୍କ ମହାନାମର ଗୌରବ ହଉ। ସେଠାରେ ସମସ୍ତ ମହାନ ମହାନ ସାଧୁମାନଙ୍କୁ ଆମେ ଦେଖିବା, ଯୋଉମାନଙ୍କୁ ବିଶ୍ୱାସର ବୀର ବୋଲି କୁହାଗଲା, ଯୋଉମାନେ ମହାନ ମହାନ କର୍ମ କରି ଯାଇଛନ୍ତି। ତୃତୀୟ ଅନୁଭୂତି, ପାରଦେଶର ତୃତୀୟ ଅନୁଭୂତି ହେଉଛି ସେଠାରେ ଜୀବନ, ଅନନ୍ତ ଜୀବନ। ହାଲେଲୁୟା। ଯେହେତୁ ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭର ପାରଦେଶରେ ଥିବା, ଈଶ୍ୱରଙ୍କ ପାରଦେଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ତା ମାନେ ପାରଦେଶରେ ଆଉ ମୃତ୍ୟୁ ନାହିଁ, କେବଳ ଜୀବନ। ମନେ ରଖିବେ, ଏଇ ଜୀବନ କି ପ୍ରକାରର ଜୀବନ ଅଟେ? ଜୀବନକୁ ଦୁଇ ଭାଗରେ ବିଭାଜନ କରାଯାଏ, ଯେତିକି ମୁଁ ଅଧ୍ୟୟନ କରିଛି, ଜୀବନ ଏବଂ ଅନନ୍ତ ଜୀବନ। କିନ୍ତୁ ପାରଦେଶରେ ଥିବା ଜୀବନ ବୃକ୍ଷର ଫଳ ତାହା ସାଧାରଣ ଜୀବନ ନୁହେଁ, ତାହା ଅନନ୍ତ ଜୀବନଦାୟକ ଅଟେ। କାହିଁକି ତାହାକୁ ଅନନ୍ତ ଜୀବନଦାୟକ ବୋଲି କୁହାଗଲା? ଯେହେତୁ ସେଇ ବୃକ୍ଷ ସମ୍ବନ୍ଧରେ ଆଦି ପୁସ୍ତକରେ କୁହାଗଲା, ଆଉ ପରମେଶ୍ୱର କହିଲେ 3 ଅଧ୍ୟାୟର ତାର 22, 23, 24ରେ କହିଲେ, ମନୁଷ୍ୟ ଯେପରି ଏହି ଅମୃତ ବୃକ୍ଷର ଫଳ ଖାଇ ଅନନ୍ତ ଜୀବୀ ନ ହୁଏ। ଅନନ୍ତ ଜୀବୀ, ତା ମାନେ ଏଇ ବୃକ୍ଷର ଫଳ ଅନନ୍ତ ଜୀବନଦାୟକ ଫଳ। ମନୁଷ୍ୟ ଯେପରି ଏହି ବୃକ୍ଷର ଫଳ ଖାଇ ଅନନ୍ତ ଜୀବୀ ନ ହୁଏ। ଟିକେ ପଢିଦିଅ ସେ ପଦକୁ। ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ଦେଖ, ମନୁଷ୍ୟ ଭଲ ମନ୍ଦର ବୋଧ ପ୍ରାପ୍ତ ହୋଇ ଆମ୍ଭମାନଙ୍କ ପରି ଜଣେ ହୋଇଅଛି, ଆଉ ଏବେ ସେ ଯେପରି ହାତ ବଢ଼ାଇ ଅମୃତ ବୃକ୍ଷର ଫଳ ମଧ୍ୟ ତୋଳି ଖାଇ ଅନନ୍ତ ଜୀବୀ ନ ହୋଇ, ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରୁ ତାଙ୍କୁ ବାହାର କରିଦେଲେ ଓ ସେ ଯେଉଁ ମୃତ୍ତିକାରୁ ନୀତ ହୋଇଥିଲେ ତହିଁରେ କୃଷିକର୍ମ କରିବାକୁ ତାଙ୍କୁ ନିଯୁକ୍ତ କଲେ। ଏହି ରୂପେ ସେ ଆଦମଙ୍କୁ ତଡ଼ିଦେଲେ। ପୁଣି ଅମୃତ ବୃକ୍ଷର ପଥ ରକ୍ଷା କରିବା ନିମିତ୍ତ ଏଦନ ଉଦ୍ୟାନର ପୂର୍ବ ଦିଗରେ କିରୁବଗଣ ଓ ଚତୁର୍ଦିଗରେ ଘୂର୍ଣ୍ଣାୟମାନ ତେଜମୟ ଖଡ୍ଗ ସ୍ଥାପନ କଲେ। ପ୍ରଭୁଙ୍କ ମହାନାମର ଗୌରବ। ଏବେ ବହୁତ ରୋଚକର କଥା ଆସୁଛି, ମନେ ରଖିବେ। ପରମେଶ୍ୱର କଣ କଲେ? ମନୁଷ୍ୟ ଯେପରି ସେ ଅମୃତ ବୃକ୍ଷର ଫଳ ବୋଲିକି ଓଡ଼ିଆରେ ଲେଖାଗଲା, କିନ୍ତୁ ଇଂରାଜୀରେ ଦ ଟ୍ରି ଅଫ ଲାଇଫ ବୋଲି ଲେଖା ଅଛି। ଓଡ଼ିଆରେ ଅମୃତ ବୃକ୍ଷର ଫଳ ବୋଲି କୁହାଯାଇଛି, କିନ୍ତୁ ଇଂରାଜୀରେ ଜୀବନ ବୃକ୍ଷର ଫଳ। ତାମାନେ ମନୁଷ୍ୟ ତାହା ଖାଇଲେ କେବେ ମରିବ ନାହିଁ, ଅନନ୍ତ ଜୀବୀ ହେଇଯିବ। ଆଉ ପରମେଶ୍ୱର ମନୁଷ୍ୟକୁ ତଡ଼ି ଦେଲେ ଆଉ ଗୋଟିଏ ବୃହତ କାମ କଲେ। କଣ ସେ କାମ? 24 ପଦକୁ ଟିକେ ପଢ ଝିଅ। ଏହି ରୂପେ ସେ ଆଦମଙ୍କୁ ତଡ଼ିଦେଲେ। ପୁଣି ଅମୃତ ବୃକ୍ଷର ପଥ ରକ୍ଷା କରିବା ନିମିତ୍ତ ଏଦନ ଉଦ୍ୟାନର ପୂର୍ବ ଦିଗରେ କିରୁବଗଣ ଓ ଚତୁର୍ଦିଗରେ ଘୂର୍ଣ୍ଣାୟମାନ ତେଜମୟ ଖଡ୍ଗ ସ୍ଥାପନ କଲେ। ଅମୃତ ବୃକ୍ଷର ପଥକୁ ରକ୍ଷା କରିବା ପାଇଁ, ତା ମାନେ ଏ ଅମୃତ ବୃକ୍ଷ ନିକଟକୁ ଯିବାର ଗୋଟିଏ ପଥ ଅଛି, ସେଇ ପଥକୁ ବ୍ଲକ୍ କରିବା ପାଇଁ, ସେଇ ପଥକୁ ପ୍ରୋଟେକ୍ସନ ଦେବା ପାଇଁ, ଗାର୍ଡ କରିବା ପାଇଁ, ଯେପରିକି କେହି ସେ ପଥରେ ନ ଯିବେ। ଏଣୁକରି ପରମେଶ୍ୱର ଦୁଇ ପ୍ରକାରର ୱାଚମ୍ୟାନ ରଖିଲେ ବା ପ୍ରହରୀ କାମ କରାଇଲେ। ନମ୍ବର 1 ଘୂର୍ଣ୍ଣାୟମାନ ଖଡ୍ଗ ରଖିଲେ, ନମ୍ବର 2 କିରୁବଗଣକୁ ସ୍ଥାପନ କଲେ। କିରୁବଗଣ ରକ୍ଷା କରୁଛନ୍ତି। ଏ ପଦରେ ମତେ ଗୋଟେ କେତୋଟି କଥା ବହୁତ ଭଲ ଲାଗିଲା। କିରୁବ ମାନଙ୍କୁ ରଖିଲେ ପରମେଶ୍ୱର ସେଇ ଏଦନ ଉଦ୍ୟାନର ସେ ପଥର ସୁରକ୍ଷା ନିମନ୍ତେ। ପ୍ରିୟମାନେ, ଏଠାରେ ଗୋଟିଏ ରହସ୍ୟର କଥା ଅଛି। ପରମେଶ୍ୱର କହୁଛନ୍ତି ଏହି ରୂପେ ସେ ଆଦମକୁ ତଡ଼ିଦେଲେ, ପୁଣି ଅମୃତ ବୃକ୍ଷର ପଥ ରକ୍ଷା କରିବା ନିମନ୍ତେ ଏଦନ ଉଦ୍ୟାନର ପୂର୍ବ ଦିଗରେ କିରୁବଗଣ, ଚତୁର୍ଦିଗରେ ଘୂର୍ଣ୍ଣାୟମାନ ତେଜମୟ ଖଡ଼ଗ। ତାମାନେ ପଥ କେଉଁ ଦିଗରେ ଥିଲା? ପୂର୍ବ ଦିଗରେ ଥିଲା। କିରୁବଗଣକୁ ପରମେଶ୍ୱର ରଖିଲେ କଣ? ରାସ୍ତାରେ କେହି ଯେପରି ନ ଆସିବେ ଆଉ ଏହି ଜୀବନ ବୃକ୍ଷର ଫଳକୁ ନ ଖାଇବେ। ତେଣୁକରି ସେ ପଥକୁ ଅବରୋଧ କରାଗଲା, ଆଉ ପଥରେ କେହି ଯେପରି ନ ଆସିବେ ତହିଁ ନିମନ୍ତେ କିରୁବ ଗଣକୁ ରଖାଗଲା। ତାମାନେ ରାସ୍ତା କ୍ଲୋଜ, ରାସ୍ତା ବନ୍ଦ। ତେବେ ଜୀବନ ବୃକ୍ଷ ନିକଟକୁ ଯିବା ପାଇଁ ରାସ୍ତା ବନ୍ଦ ହେଇଯାଇଥିଲା। ଏ ରାସ୍ତା କାହିଁକି ବନ୍ଦ ହେଲା ଶୁଣନ୍ତୁ। ଏ ପଥ କାହିଁକି ବନ୍ଦ ହେଇଗଲା? ଏ ପଥ ବନ୍ଦ ହେବାର ଯେଉଁ କାରଣ, ଯଦି ଆମେ ସେଇ କାରଣକୁ ଜାଣିଯିବା, ତେବେ ଏଇ ପଥରେ ଯାଇକି ଜୀବନ ବୃକ୍ଷର ଫଳକୁ ଖାଇବାର ପନ୍ଥା ମାନେ ପାଇପାରିବା। ଏ ପଥ ରୁଦ୍ଧ କରାଗଲା। ତେଣୁକରି ଗୀତ ଲେଖକ ମାନେ ପ୍ରାର୍ଥନା କଲେ, ପ୍ରଭୁ ତୁମର ପଥ ସବୁ ଶିଖାଅ ମତେ, ପ୍ରଭୁ ତୁମର ପଥ ଜାଣିବାକୁ ଦିଅ। ବହୁତ କଥାରେ ଗୀତ ଲେଖକ ଲେଖିଲେ, ଦାଉଦ ଲେଖିଲେ, ଆସଫ ଲେଖିଲେ, ପ୍ରଭୁ ତୁମର ପଥ ଅନନୁସନ୍ଦେୟ, ତୁମ ପଥ ତୁମେ ଜଣାଅ। ପଢନ୍ତୁ ଗୀତ ସଂହିତାରେ କୁହାଗଲା, ତାହାର 25:4 ଟିକେ ପଢନ୍ତୁ। ହେ ସଦାପ୍ରଭୁ, ତୁମ୍ଭର ପଥ ସବୁ ମତେ ଦେଖାଅ, ତୁମ୍ଭର ମାର୍ଗ ସବୁ ମତେ ଶିଖାଅ। ତୁମର ମାର୍ଗ ସବୁ ମତେ ଶିଖାଅ। ଏଟା କେମିତି କଥା? ମାର୍ଗ ଶିଖାଇବା କଥା। ତା ମାନେ ଏମିତି ଯିବୁ, ସେଠାରେ ଏମିତି ଥିବ, ଆଉ ତାପରେ ଏମିତି ବଢିବୁ, ଲେଫ୍ଟ ଯିବୁ କି ରାଇଟ ଯିବୁ କି ସିଧା ଯିବୁ, ଏ ମାର୍ଗ ବିଷୟ ଶିଖିବାର ଅଛି। ତାର 86:11 ପଦ ଗୀତ। ହେ ସଦାପ୍ରଭୁ, ତୁମ୍ଭର ପଥ ମତେ ଶିଖାଅ, ମୁଁ ତୁମ୍ଭ ସତ୍ୟତାରେ ଗମନ କରିବି, ତୁମ୍ଭ ନାମକୁ ଭୟ କରିବା ପାଇଁ ମତେ ଏକମନା କର। ତୁମର ପଥ ମତେ ଦେଖାଅ, ତୁମର ସତ୍ୟତାରେ ମୁଁ ଗମନ କରିବି, ପଥ ମତେ ଶିଖାଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବି ଆସିକି ସେଇଆ କରୁଥିଲେ। ମାଥିଉ 22:16 ଟିକେ ପଢନ୍ତୁ। ଆଉ ସେମାନେ ହେରୋଦୀୟମାନଙ୍କ ସହିତ ଆପଣା ଶିଷ୍ୟମାନଙ୍କୁ ତାହାଙ୍କ ନିକଟକୁ କହି ପଠାଇଲେ, ହେ ଗୁରୁ, ଆମ୍ଭେମାନେ ଜାଣୁ ଆପଣ ସତ୍ୟ ଏବଂ ସତ୍ୟରୂପେ ଈଶ୍ୱରଙ୍କ ମାର୍ଗ ଶିକ୍ଷା ଦିଅନ୍ତି, ପୁଣି କାହାରିକି ଭୟ କରନ୍ତି ନାହିଁ, କାରଣ ଆପଣ ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ। ଈଶ୍ୱରଙ୍କ ମାର୍ଗ ଶିକ୍ଷା ଦିଅନ୍ତି, ଈଶ୍ୱରଙ୍କ ପଥର ଶିକ୍ଷା ଦିଅନ୍ତି। ତେଣୁ ଯୋହନ ଆସିକି କହିଲେ ପଥ ପ୍ରସ୍ତୁତ କର। ତାମାନେ ଗୋଟିଏ ପଥ ବନ୍ଦ ପଡ଼ିଛି, ପ୍ରିପେୟାର ହେବାକୁ ପଡ଼ିବ। ମନୁଷ୍ୟର ମନକୁ ପ୍ରସ୍ତୁତ କରିବା କଥା କୁହାଗଲା। ଏହା ତ ଗୋଟିଏ ପ୍ରକାର ପଥ। ମନୁଷ୍ୟର ହୃଦୟ ପରିବର୍ତ୍ତନ ହେବା, ମନୁଷ୍ୟର ମନ ପରିବର୍ତ୍ତନ ହେବା ଦ୍ୱାରା ଗୋଟିଏ ପଥ ପ୍ରସ୍ତୁତ ହୁଏ। ତାହା କୋଉଥିପାଇଁ? ଯୀଶୁଖ୍ରୀଷ୍ଟଙ୍କୁ ଆସିବା ପାଇଁ। କିନ୍ତୁ ଆମେ ଯୀଶୁଙ୍କ ନିକଟକୁ ଯିବା ପାଇଁ, ଆମେ ପିତାଙ୍କ ନିକଟକୁ ଯିବା ପାଇଁ, ଆମେ ପରମେଶ୍ୱରଙ୍କ ନିକଟକୁ ଯିବା ପାଇଁ ଗୋଟିଏ ପଥ ଦରକାର। ପ୍ରଭୁ ଆମ ଭିତରକୁ ଆସିବା ପାଇଁ ହେଲେ ଆମର ଉପତ୍ୟକାକୁ ଉଚ୍ଚ କରିବାକୁ ପଡ଼ିବ, ଆମର ପର୍ବତକୁ ନୀଚ କରିବାକୁ ପଡ଼ିବ, ରଗଡ଼ାକୁ ସମତଳ କରିବାକୁ ପଡ଼ିବ, ବକ୍ରକୁ ସଳଖ କରିବାକୁ ପଡ଼ିବ। ତହିଁରେ ଗୌରବ ରାଜା ଗମନାଗମନ କରିବେ। ଯାବତୀୟ ମର୍ତ୍ତ ସଦାପ୍ରଭୁଙ୍କର ମହିମା ଦେଖିବ, ପବିତ୍ର ଆତ୍ମା ଓହ୍ଲାଇ ଆସିବେ। ଆମ ହୃଦୟ ଯଦି ପ୍ରସ୍ତୁତ ହେଲା, ପ୍ରଭୁଙ୍କୁ ଆସିବା ପାଇଁ ରାସ୍ତା ପ୍ରସ୍ତୁତ ହେଲା, ଓକେ ଭଲ। କିନ୍ତୁ ପିତାଙ୍କ ନିକଟକୁ ଯିବା ପାଇଁ ଗୋଟେ ପଥ ଦରକାର। ଜୀବନ ବୃକ୍ଷ ନିକଟରେ ପହଞ୍ଚିବା ପାଇଁ ଗୋଟେ ପଥ ଅଛି, ଆଉ ସେ ପଥ ବନ୍ଦ ଅଛି। ପିତାଙ୍କ ନିକଟକୁ ଯିବା ପାଇଁ, ଜୀବନ ବୃକ୍ଷ ନିକଟକୁ ଯିବା ପାଇଁ ହେଲେ ପଥ ବନ୍ଦ ଥିଲା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ପଥକୁ ପ୍ରସ୍ତୁତ କରିବା ପାଇଁ। ପୁରାତନ ନିୟମର ଲୋକମାନେ ପଥ ଖୋଜିଲେ, ପାଇଲେ ନାହିଁ। ଆଉ ପଥ ବିଷୟରେ ଶିକ୍ଷା ଦିଆଗଲା ସେମାନଙ୍କୁ। ପଢନ୍ତୁ ଯିଶାଇୟ ତହିଁର 2 ଅଧ୍ୟାୟର 3 ଟିକେ ପଢନ୍ତୁ। ପୁଣି ଅନେକ ବର୍ଷ ଯାଉ ଯାଉ କହିବେ, ତୁମ୍ଭେମାନେ ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ପର୍ବତକୁ, ଯାକୁବର ପରମେଶ୍ୱରଙ୍କ ଗୃହକୁ ଯାଉ। ତହିଁରେ ସେ ଆପଣା ପଥ ବିଷୟ ଆମ୍ଭମାନଙ୍କୁ ଶିକ୍ଷା ଦେବେ ଓ ଆମ୍ଭେମାନେ ତାହାଙ୍କ ମାର୍ଗରେ ଗମନ କରିବା। କାରଣ ସିୟୋନ ଠାରୁ ବ୍ୟବସ୍ଥା ଓ ଯିରୂଶାଲମ ଠାରୁ ସଦାପ୍ରଭୁଙ୍କର ବାକ୍ୟ ନିର୍ଗତ ହେବ। ପରମେଶ୍ୱରଙ୍କ ପଥ ବିଷୟରେ ଆମକୁ ସେ ଶିଖାଇବେ। ଆପଣ ଜାଣନ୍ତି, ଇସ୍ରାଏଲୀୟ ମାନେ ଯେତେବେଳେ ସିୟୋନ ପର୍ବତକୁ ଯାଉଥିଲେ, ଶୁଣନ୍ତୁ, ସିୟୋନ ଦୁଇ ପ୍ରକାରର: ଆକ୍ଷରିକ ସିୟୋନ, ଭୌତିକ ଜାଗତିକ ସିୟୋନ, ସ୍ୱର୍ଗୀୟ ସିୟୋନ। ସିୟୋନ ବୋଲି ଗୋଟିଏ ପର୍ବତ ଥିଲା, ଯେଉଁଠାରେ ଦାଉଦ ସଦାପ୍ରଭୁଙ୍କ ନିମନ୍ତେ ଗୋଟିଏ ତମ୍ବୁ ସ୍ଥାପନ କରିଥିଲେ। କାଳକ୍ରମେ ମୋଶାଙ୍କ ତମ୍ବୁ ନଷ୍ଟ ହେଇଗଲା, ଆଉ ତାହା ରହିଲା ନାହିଁ। ତାପରେ ଦାଉଦ ସଦାପ୍ରଭୁଙ୍କ ସମାଗମ ତମ୍ବୁ ଭାବରେ ଗୋଟିଏ ତମ୍ବୁ ସ୍ଥାପନ କଲେ। ତାହା ତିନି ଭାଗରେ ନଥିଲା, କେବଳ ନିୟମ ସିନ୍ଧୁକ ରଖିବା ପାଇଁ ସ୍ଥାନ ଥିଲା, ଆଉ ତାହା ସିୟୋନ ପର୍ବତରେ ଥିଲା। ଆଉ ଯେତେବେଳେ ଇସ୍ରାଏଲୀୟ ଲୋକମାନେ ସିୟୋନକୁ ଯାଉଥିଲେ, ପର୍ବତକୁ ଯାଉଥିଲେ, ସଦାପ୍ରଭୁଙ୍କ ପର୍ବତ ଆରୋହଣ କରିବା ପାଇଁ ଯାଉଥିଲେ, ଦାଉଦ ଗୀତରେ କହୁଛନ୍ତି, କିଏ ତାଙ୍କ ପର୍ବତ ଆରୋହଣ କରିବ? ଗୀତ ସଂହିତା 84ର 5, 6, 7ରେ ସେମାନେ ସିୟୋନରେ ଉପସ୍ଥିତ ହେବା ପୂର୍ବରୁ ସେମାନେ ଗୋଟିଏ କ୍ରନ୍ଦନ ଉପତ୍ୟକା ଦେଇ ଗତି କରୁଥିଲେ, ଆଉ ସେଇ ପଥରେ ଗଲେ ହିଁ ସେମାନେ ସିୟୋନରେ ପହଞ୍ଚୁଥିଲେ। ତାକୁ ମୂଳ ଭାଷା ଇବ୍ରୀରେ ବାକା ବା ବୋଖିମ, ବରାକା ଗୋଟିଏ କଥା। ସେ ଗୋଟେ ଉପତ୍ୟକା ଥିଲା, କ୍ରନ୍ଦନ ଉପତ୍ୟକା। ତା ମାନେ ପରମେଶ୍ୱରଙ୍କ ନିକଟକୁ ପହଞ୍ଚିବାର ପଥରେ କ୍ରନ୍ଦନ ଅଛି, ଦୁଃଖ ଅଛି, କଷ୍ଟ ଅଛି। ତେଣୁ ଯୀଶୁ କହିଲେ, ସଂକୀର୍ଣ୍ଣ ପଥ ଦେଇ ପ୍ରବେଶ କର, ତା ଜୀବନକୁ ତୁମକୁ ପହଞ୍ଚାଇ ଦେବ, ଜୀବନରେ ଯାଇକି ପହଞ୍ଚିବ। Follow the narrow way. ଆମ ହୃଦୟକୁ ଯଦି ଆମେ ପଥ ଭାବରେ ପ୍ରସ୍ତୁତ କରିବା, ପ୍ରଭୁ ଓହ୍ଲାଇ ଆସିବେ। କିନ୍ତୁ ପିତାଙ୍କ ନିକଟକୁ ଯିବା ପାଇଁ ଯୀଶୁ ହେଉଛନ୍ତି ପଥ। ଜୀବନ ବୃକ୍ଷ ନିକଟକୁ ଯିବା ପାଇଁ ଗୋଟିଏ ପଥର କଥା, ଯେଉଁ ପଥକୁ ବନ୍ଦ କରାଯାଇଛି, ସେ ପଥର କଥା ମୁଁ ଆପଣଙ୍କୁ ଟିକେ କହିବା ପାଇଁ ଚାହେଁ। ଏଇ ଜୀବନ ବୃକ୍ଷ ନିକଟକୁ ପହଞ୍ଚିବା ପାଇଁ ହେଲେ ପଥ ଯାହା ବନ୍ଦ କରାଯାଇଛି, ସେ ପଥରେ ଆମେ ଯିବା କେମିତି? କାହିଁକି କୁହାଗଲା ଯେ ଜୟ କରେ ତାହାକୁ ଆମେ ଈଶ୍ୱରଙ୍କ ପାରଦେଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ପଥରେ ଯିବା ପାଇଁ ହେଲେ ପଥ ପ୍ରସ୍ତୁତ କରାଯାଇଛି। କେମିତି ପଥ ପ୍ରସ୍ତୁତ କରାଗଲା? କିଏ ପଥ ପ୍ରସ୍ତୁତ କଲେ? ଏବ୍ରୀ ପୁସ୍ତକ ବାହାର କରନ୍ତୁ, ଆଉ ସେଠାରେ ପଥ ପ୍ରସ୍ତୁତିର କଥା କୁହାଗଲା। ଏବ୍ରୀ 10ର ତହିଁର 19। ଅତଏବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର, ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି, ସମାଗମ ତମ୍ବୁର ଯୋଉ ବିଚ୍ଛେଦ ବସ୍ତ୍ରକୁ ସାଧୁ ପାଉଲ ବା ଏବ୍ରୀୟ ଲେଖକ କହୁଅଛନ୍ତି, ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର, ଖ୍ରୀଷ୍ଟଙ୍କ ଶରୀରକୁ ବିଚ୍ଛେଦ ବସ୍ତ୍ର ସହିତ ତୁଳନା କରାଗଲା। ଆଉ ବିଚ୍ଛେଦ ବସ୍ତ୍ର ଯୀଶୁଖ୍ରୀଷ୍ଟ କ୍ରୁଶରେ ପ୍ରାଣ ତ୍ୟାଗ କରୁ କରୁ ବିଚ୍ଛେଦ ବସ୍ତ୍ର ଚିରିଗଲା। ଆଉ ସେ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଖ୍ରୀଷ୍ଟଙ୍କ ଶରୀର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଚ୍ଛେଦ ବସ୍ତ୍ର ଚିରିଗଲା ପରେ ମହାପବିତ୍ର ସ୍ଥାନକୁ ଯିବାର ପ୍ରତିବନ୍ଧକ କିଛି ବି ନାହିଁ। ଯେହେତୁ ଗୋଟିଏ ମାତ୍ର ପ୍ରତିବନ୍ଧକର ଜିନିଷ ଥିଲା, ତା ପରଦା। ତାହାକୁ ଯେପର୍ଯ୍ୟନ୍ତ ଈଶ୍ୱର ରଖିଥିଲେ, ସେ ପର୍ଯ୍ୟନ୍ତ ତହିଁ ଭିତରକୁ ଯିବା ପାଇଁ କାହାରି ସାହସ ହେଉନଥିଲା। ଆଉ ସେ ପରଦା ହଟିଗଲା। ଏବେ ଆମେମାନେ ସେଠାକୁ ଯାଇପାରିବା, ଈଶ୍ୱରଙ୍କ ପ୍ରେଜେନ୍ସକୁ ଯାଇପାରିବା। ଆଉ ସେଇ ପରଦା ଖ୍ରୀଷ୍ଟଙ୍କ ଶରୀର ଅଟେ। ଏଣୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଆପଣା ବସ୍ତ୍ର ସ୍ୱରୂପ, ଆପଣା ଶରୀର ଯାହାକି ବିଚ୍ଛେଦ ବସ୍ତ୍ର ସ୍ୱରୂପ ଏକ ନିଦର୍ଶନ ଅଟେ, ସେ ଶରୀରକୁ ସେ କ୍ଷତ ବିକ୍ଷତ କଲେ। ଉଦାହରଣ ସ୍ୱରୂପେ ବିଚ୍ଛେଦ ପରଦା ଯେପରି ଚିରାଗଲା, ଯୀଶୁଙ୍କ ଶରୀରକୁ ସେହିପରି କ୍ଷତ ବିକ୍ଷତ କରାଗଲା, ଆଘାତ କରାଗଲା। ତେଣୁ ସେ ଆପଣା ଶରୀର ଦ୍ୱାରା, ଆଉ ଥରେ ପଢ ଝିଅ ସେ ପଦଟିକୁ। ତତେବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। କି ପଥ ପ୍ରସ୍ତୁତ କରିଛନ୍ତି? ନୂଆ। ୱାଓ, ତାମାନେ ଗୋଟେ ପୁରାତନ ପଥ ଅଛି। ନୂତନ ଓ ଜୀବନଦାୟକ ପଥ ପ୍ରସ୍ତୁତ କରିଅଛନ୍ତି। ହାଲେଲୁୟା। ତାମାନେ ଏଇ ପଥରେ ଗଲେ କଣ ମିଳିବ? ଏ ପଥ ହଉଛି ଜୀବନଦାୟକ ପଥ। ତା ମାନେ ଏ ପଥ ଟୋଟାଲି ନୂଆ ପଥ। ଏ ପଥ ପୂର୍ବେ କେହି ଡିସ୍କଭର କରିନାହାନ୍ତି। ଏଇ ପଥ କେବେ କାହାରିକୁ ଦେଖାଯାଇ ନାହିଁ। ଏଇ ପଥ କେବେ କେହି ଜାଣି ନାହାନ୍ତି। ଏଇ ପଥ ବିଷୟରେ କାହାର ଧାରଣା ନାହିଁ। ପରମେଶ୍ୱରଙ୍କ ଲୋକମାନେ, ପୁରାତନ ନିୟମର ଲୋକମାନେ ଏ ପଥ ଶିଖିବାକୁ ଚାହିଁଲେ, ଜାଣିବାକୁ ଚାହିଁଲେ, ଏ ପଥରେ ଯିବାକୁ ଚାହିଁଲେ। ପରମେଶ୍ୱର ଦାନିଏଲ ପରି ଲୋକକୁ କହିଲେ, ଦାନିଏଲ 13 ଅଧ୍ୟାୟରେ, ତୁମେ ଆପଣା ପଥରେ ଯାଅ। ସେ ଅନୁସନ୍ଧାନ କଲେ ଦାନିଏଲ, କିନ୍ତୁ ପ୍ରଭୁ କହିଲେ ତୁମେ ତୁମ ପଥରେ ଯାଅ। କିନ୍ତୁ ଈଶ୍ୱରଙ୍କ ଲୋକମାନେ, ପୁରାତନ ନିୟମର ଲୋକମାନଙ୍କୁ ପ୍ରଭୁ ଏ ପଥ ଜାଣିବାକୁ ଦେଲେ ନାହିଁ। ଏହା ନୂଆ ପଥ ବୋଲି କୁହାଗଲା। କାହିଁକି ଏ ପଥ ନୂଆ? ଏ ପଥର ଡେଷ୍ଟିନେସନ ହଉଛି ଜୀବନ। ଏ ପଥର ଡେଷ୍ଟିନେସନ ହଉଛି, ଏ ପଥ ହଉଛି ଲାଇଫ ଗିଭିଂ we, ଜୀବନଦାୟକ ପଥ। ତା ମାନେ ଏଇ ପଥରେ ଗଲେ ଜୀବନ ବୃକ୍ଷ ନିକଟକୁ ପହଞ୍ଚିବେ। ହାଲେଲୁୟା। ଏଇ ପଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ଶରୀରକୁ ବିଦୀର୍ଣ୍ଣ ହେବା ଦ୍ୱାରା ପ୍ରସ୍ତୁତ କଲେ। ତା ମାନେ ତାଙ୍କ ଶରୀର କ୍ରୁଶରେ ବିଦୀର୍ଣ୍ଣ ହେଲା। ମନେ ରଖିବେ, ଯୀଶୁ ଖ୍ରୀଷ୍ଟ କ୍ରୁଶରେ କାହିଁକି କ୍ଷତ ବିକ୍ଷତ ହେଲେ? ସେ ଶୟତାନ ସହିତ ଯୁଦ୍ଧ କଲେ, ଆଉ ଶୟତାନ ସହିତ ଯୁଦ୍ଧ କରୁ କରୁ ସମଗ୍ର ମାନବ ଜାତିର ପ୍ରତ୍ୟେକ ପ୍ରାଣୀ ନିମନ୍ତେ, ସେ ସେମାନଙ୍କର ପାପ କ୍ଷମା ନିମନ୍ତେ ସେ ରକ୍ତ ବହାଇ ଦେଲେ। ଯେତେବେଳେ ରକ୍ତ ବହାଗଲା, ତାଙ୍କର ରକ୍ତ ବହାଯାନ୍ତେ ଶୟତାନ ପରାଜିତ ହେଲା, ତାହାର ମସ୍ତକ ଚୂର୍ଣ୍ଣ ହେଇଗଲା। ହାଲେଲୁୟା। ଶୟତାନ ହାରି ଯାଆନ୍ତେ, ଯୀଶୁଙ୍କ ଶରୀର କ୍ଷତ ବିକ୍ଷତ ହେଲେ ହେଁ ସେ ଶରୀର କ୍ଷତ ବିକ୍ଷତ ହେବା ଦ୍ୱାରା ଜୀବନଦାୟକ ପଥ ପ୍ରସ୍ତୁତ ହେଇଗଲା। Praise the Lord. ତାମାନେ ଯୀଶୁ ଏ ପଥ ପ୍ରସ୍ତୁତ କରିବା ପାଇଁ ଶୟତାନ ସହିତ ଯୁଦ୍ଧ କଲେ ଆଉ ଶୟତାନକୁ ଜୟ କଲେ, ଯଦ୍ୱାରା କି ଆମେ ଏଇ ପଥରେ ଚାଲିବା ଆଉ ଜୀବନକୁ ପାଇବା, ଜୀବନ ବୃକ୍ଷ ନିକଟରେ ପହଞ୍ଚିବା। ତାମାନେ ଯୀଶୁଙ୍କୁ ଏ ପଥ ପ୍ରିପେୟାର କରିବା ପାଇଁ ଶୟତାନକୁ ଜୟ କରିବାକୁ ପଡ଼ିଲା। ତାମାନେ ମନେ ରଖନ୍ତୁ, ଏ ପଥକୁ ରୁଦ୍ଧ କରିବା ପାଇଁ ପ୍ରଥମ ଆଦମ କଣ କରିଥିଲେ? ଶୟତାନର ପ୍ରଲୋଭନକୁ ଜୟ କରିପାରିନଥିଲେ। ଯେକୌଣସି ବିଷୟର ସମାଧାନ ପାଇଁ ତାହାର ମୂଳ କଥାକୁ ଯିବାକୁ ପଡ଼ିବ। ଡାକ୍ତରମାନେ କେହି କେହି ଥାନ୍ତି, ଜ୍ୱର ବୋଲୁ ବୋଲୁ ପାରାସିଟାମଲ ଦେଇଦେବେ, କିନ୍ତୁ କେଉଁଥିପାଇଁ ଜ୍ୱର ଦେଖିବାକୁ ପଡ଼ିବ। ବିଭିନ୍ନ ପ୍ରକାର ଜ୍ୱର, ସବୁ ଜ୍ୱର ପାଇଁ ଗୋଟିଏ ଔଷଧ କାମ ଆସେ ନାହିଁ। ମ୍ୟାଲେରିଆ ଜ୍ୱର, ଟାଇଫଏଡ ଜ୍ୱର, ଡେଙ୍ଗୁ ଜ୍ୱର, କରୋନାର ଜ୍ୱର, ଭାଇରାଲ ଜ୍ୱର, ବିଭିନ୍ନ ପ୍ରକାର ଜ୍ୱର। ଦେହରେ ବଥ ହେଲେ ବି ଜ୍ୱର ହେବ, ଇନଫେକ୍ସନ ଥିଲେ ବି ଜ୍ୱର ହେବ, ପେନ୍ ଥିଲେ ବି ଜ୍ୱର ହେବ, ବିଭିନ୍ନ ପ୍ରକାର ଜ୍ୱର। ସବୁ ଜ୍ୱର ପାଇଁ ଗୋଟିଏ ଔଷଧ ନାହିଁ। ମୂଳ କାରଣକୁ ଜାଣିକି ଯଦି ଡାକ୍ତର ବାବୁ ଔଷଧ ଦିଅନ୍ତି, ଠିକ ହେଇଯାଏ। ଠିକ ସେପରି ଏ ଜୀବନ ବୃକ୍ଷ ନିକଟକୁ ପହଞ୍ଚିବା ପାଇଁ ଯୋଉ ରାସ୍ତା ବନ୍ଦ ଥିଲା, ତାର ମୂଳ କାରଣ କଣ? କିଏ ବନ୍ଦ କଲା? ଆଦମ ହବାଙ୍କର ଶୟତାନର ସମ୍ମୁଖର ପ୍ରଲୋଭନରେ ସେମାନେ ହାରି ଯାଇଥିବା ସକାଶୁ ସେମାନଙ୍କ ନିମନ୍ତେ ଦ୍ୱାର ବନ୍ଦ ହେଲା। ପ୍ରଥମ ଆଦମ ଶୟତାନକୁ ଜୟ କରିପାରିଲେ ନାହିଁ। ପ୍ରଥମ ଆଦମ ଶୟତାନର ଟେମ୍ପଟେସନକୁ ଜୟ କରିପାରିଲେ ନାହିଁ। ତେଣୁ ପ୍ରଥମ ଆଦମ ନିମନ୍ତେ ସେ ଦ୍ୱାର ରୁଦ୍ଧ ହେଇଗଲା। କିନ୍ତୁ ଶେଷ ଆଦମ ଖ୍ରୀଷ୍ଟ ଶୟତାନକୁ ଜୟ କଲେ ଆଉ ଜୀବନଦାୟକ ପଥ ପ୍ରସ୍ତୁତ କଲେ। ଅର୍ଥାତ୍ ଏଇ ପଥରେ ଗଲେ ଶେଷରେ ଜୀବନ ବୃକ୍ଷରେ ଆମେ ପହଞ୍ଚି ପାରିବା। ହାଲେଲୁୟା। ଆଜି ଆମେ ଶୟତାନର ପ୍ରଲୋଭନକୁ ଜୟ କରୁଛୁ। ତେଣୁ କୁହାଗଲା, ଯେହେତୁ ଖ୍ରୀଷ୍ଟ ଜୟ କରିଛନ୍ତି ଆଉ ବର୍ତ୍ତମାନ ସେ ସର୍ତ୍ତ ରଖିଛନ୍ତି ଯେ ଜୟ କରିବ ସେହି ଏହି ବୃକ୍ଷର ଫଳ ଖାଇପାରିବ। ତାମାନେ କେଉଁ ବିଷୟକୁ ଆମେ ଜୟ କରିବାର ଅଛି? ଆମେ ପାପକୁ ଜୟ କରିବାକୁ ପଡ଼ିବ, ଆମେ ଶୟତାନକୁ ଜୟ କରିବାକୁ ପଡ଼ିବ, ଆମେ ଶୟତାନର ସମସ୍ତ ଅଭିଳାଷକୁ ଜୟ କରିବାକୁ ପଡ଼ିବ। ପ୍ରଥମ ଆଦମ ଜୟ କରି ନ ପାରିବା ସକାଶୁ ଦ୍ୱାର ରୁଦ୍ଧ ହେଇଗଲା। ଶେଷ ଆଦମ ଖ୍ରୀଷ୍ଟ ଯେତେବେଳେ ଜୟ କଲେ, ସେ ଆପଣା ଶରୀର ଦ୍ୱାରା ପଥ ପ୍ରସ୍ତୁତ କରିଦେଲେ। ପ୍ରଭୁଙ୍କ ମହାନାମର ଗୌରବ। ତେଣୁକରି ଏଇ ଜୀବନ ବୃକ୍ଷ ନିକଟକୁ ପହଞ୍ଚିବା ପାଇଁ ହେଲେ, ପ୍ରିୟ ଭାଇ ଭଉଣୀମାନେ, କେତୋଟି କ୍ୱାଲିଫିକେସନ ଅଛି। ସେ କ୍ୱାଲିଫିକେସନ ମୁଁ ଆପଣଙ୍କୁ କହିଦେଉଛି। ନମ୍ବର 1 ପରିତ୍ରାଣ, ନମ୍ବର 2 ଆଜ୍ଞାବହତା, ନମ୍ବର 3 ବିଜୟ ଜୀବନ, ନମ୍ବର 4 ହୋଲି ସ୍ପିରିଟଙ୍କ ଦ୍ୱାରା ଚାଳିତ ହେବାକୁ ପଡ଼ିବ। କାହିଁକି ଏଇ ପଥରେ ଯିବା ପାଇଁ କିଏ ସାହାଯ୍ୟ କରନ୍ତି ଆମକୁ? ପଥ ପ୍ରସ୍ତୁତ ହେଇଗଲା, ଠିକ ଅଛି, କିନ୍ତୁ କଣ୍ଡିସନ୍ସ କ'ଣ ଅଛି? ଜୀବନ ବୃକ୍ଷ ନିକଟକୁ ପହଞ୍ଚିବା ପାଇଁ ପଥ ପ୍ରସ୍ତୁତ ହେଲା, ଜୀବନଦାୟକ ପଥ, କିନ୍ତୁ ପଥରେ ଗଲେ ତୁମେ ଜୀବନ ପାଇବ। କିନ୍ତୁ ଏ ପଥ ପ୍ରସ୍ତୁତ କଲେ ଖ୍ରୀଷ୍ଟ, ଏ ପଥରେ ଚଲାଇବେ କିଏ ଆମକୁ? ପବିତ୍ର ଆତ୍ମା। ଏଣୁକରି ଲେଖା ଅଛି, ମତେ ବହୁତ ବଢିଆ ଲାଗିଲା ଏଫିସୀୟ 2:18 ପଦ, ସେଇ ପଥରେ ଯିବା ପାଇଁ କିଏ ସାହାଯ୍ୟ କରନ୍ତି? ପଢନ୍ତୁ। କାରଣ ତାହାଙ୍କ ଦେଇ ଆମ୍ଭେମାନେ ଉଭୟ ଏକ ଆତ୍ମାଙ୍କ ଦ୍ୱାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ। କାହା ଦ୍ୱାରା? ଆତ୍ମାଙ୍କ ଦ୍ୱାରା, ବାଇ ଦ ହୋଲି ସ୍ପିରିଟ। ତାହା ମାନେ ପଥ ରେଡି ହେଇଗଲା ଜୀବନ ବୃକ୍ଷ ନିକଟରେ ପହଞ୍ଚିବା ପାଇଁ, କିନ୍ତୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଯିବା। ତେଣୁକରି ଯିହିଜିକଲ 47ରେ ପ୍ରକାଶିତ 22 ଅଧ୍ୟାୟରେ ଗୋଟିଏ ନଦୀ ପ୍ରବାହିତ ହେଉଛି। ହାଲେଲୁୟା। ଆଉ ଏଇ ନଦୀରେ ଏଇ ଜୀବନ ବୃକ୍ଷ ଅଛି। ପ୍ରଭୁଙ୍କ ମହାନାମର ଗୌରବ ହଉ। ଆଉ ଏ ଜୀବନ ବୃକ୍ଷକୁ ପହଞ୍ଚିବାକୁ ହେଲେ ଏ ନଦୀ ଦେଇକି ଯିବାକୁ ପଡ଼ିବ। ପ୍ରକାଶିତ 22 ଅଧ୍ୟାୟର ତାର 2-3 ଟିକେ ପଢ। ଏହି ନଦୀର ଉଭୟ ପାର୍ଶ୍ୱରେ ଦ୍ୱାଦଶ ଫଳଦାୟକ ଜୀବନ ବୃକ୍ଷ ଅଛି, ସେଥିରେ ପ୍ରତି ମାସରେ ଫଳ ଫଳେ। ପୁଣି ସେହି ବୃକ୍ଷର ପତ୍ର ଜାତି ସମୂହର ଆରୋଗ୍ୟକାରକ। କୌଣସି ଅଭିଶପ୍ତ ବିଷୟ ଆଉ ରହିବ ନାହିଁ। ଈଶ୍ୱର ଓ ମେଷଶାବକଙ୍କ ସିଂହାସନ ନଗରୀ ମଧ୍ୟରେ ରହିବ, ଆଉ ତାହାଙ୍କ ଦାସମାନେ ତାହାଙ୍କର ଉପାସନା କରିବେ। 1 ମଧ୍ୟ ପଢିଦିଅ। ପରେ ସେ ମୋତେ ଜୀବନଦାୟକ ଜଳର ଗୋଟିଏ ନଦୀ ଦେଖାଇଲେ, ତାହା ସ୍ଫଟିକ ସଦୃଶ ଉଜ୍ଜଳ। ପୁଣି ଈଶ୍ୱର ଓ ମେଷଶାବକଙ୍କ ସିଂହାସନରୁ ନିର୍ଗତ ହୋଇ ନଗରର ପଥ ମଧ୍ୟ ଦେଇ ପ୍ରବାହିତ ହେଉଅଛି। ସିଂହାସନରୁ ଏ ନଦୀ ନିର୍ଗତ ହୋଇଛି। ନଦୀ କେଉଁ ଦେଇ ପ୍ରବାହିତ ହେଉଛି? ପଥ ମଧ୍ୟ ଦେଇ ପ୍ରବାହିତ ହେଉଛି। ତାମାନେ ନଦୀ କେବେ ପଥରେ ଯାଏ କି? ନଦୀ ତ ଗଡ଼ାଣି ସ୍ଥାନ ଦେଖି ଚାଲିଯିବ। କିନ୍ତୁ ସିଂହାସନରୁ ବାହାରିଥିବା ନଦୀ ଈଶ୍ୱରଙ୍କ ନଗରୀର ପଥ ଦେଇ ଯାଏ। ଆଉ ଏହି ନଦୀର ଦୁଇ ପାର୍ଶ୍ୱରେ ଜୀବନଦାୟକ ବୃକ୍ଷ ଅଛି। ହାଲେଲୁୟା। ତାମାନେ ନଦୀ ପବିତ୍ର ଆତ୍ମା ଅଟନ୍ତି। ପବିତ୍ର ଆତ୍ମାଙ୍କ ଦେଇ ହିଁ ଯଦି ଆମେ ଯିବା, ତେବେ ହିଁ ଆମମାନେ ଏଇ ବୃକ୍ଷ ନିକଟରେ ପହଞ୍ଚି ପାରିବା। ତେଣୁ ଆତ୍ମାଙ୍କ ଦ୍ୱାରା ଆମେ ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ ବୋଲିକି ଏଫିସିୟ ମଣ୍ଡଳୀକୁ ପାଉଲ କହିଲେ। ପଥ ପ୍ରସ୍ତୁତ, କିନ୍ତୁ ଯିବା ପାଇଁ ହେଲେ ପବିତ୍ର ଆତ୍ମାଙ୍କ ସାହାଯ୍ୟ ଦରକାର। ଜୀବନ ବୃକ୍ଷ ନିକଟକୁ ପହଞ୍ଚିବା ପାଇଁ ହେଲେ you need the help of the Holy Spirit. ଏଇ ଜୀବନ ବୃକ୍ଷ ନିକଟକୁ ପହଞ୍ଚିବା ପାଇଁ ହେଲେ ପବିତ୍ର ଆତ୍ମା ହିଁ ଆପଣଙ୍କୁ ସାହାଯ୍ୟ କରିବେ। ଏଣୁକରି ଯିହିଜିକଲ 47 ଅଧ୍ୟାୟରେ ଆପଣମାନେ ଅନେକ ଥର ଶୁଣିଥିବେ, ସେଠାରେ ମଧ୍ୟ ଏଇ ଜୀବନ ନଦୀର କଥା ଉଲ୍ଲେଖ କରାଯାଇଅଛି। ସେଠାରେ ମଧ୍ୟ ଏଇ ଗଛର କଥା ଉଲ୍ଲେଖ କରାଯାଇଅଛି। 47ର 1ରୁ 12 ଯାଏ ଯଦି ପଢିବେ, ପଢିବା ଦରକାର ନାହିଁ। ଈଶ୍ୱରଙ୍କ ଗୃହରୁ ଗୋଟିଏ ନଦୀ ନିର୍ଗତ ହେଲା। ଧୀରେ ଧୀରେ ତାହା ପାଦର ବଳା ଗଣ୍ଠି ସରିକି ପାଣି ଥିଲା। ପୁଣି ଯିହିଜିକଲ 1000 ହାତ ମାପିକି ଚାଲିଲେ, ତାହା ଆଣ୍ଠୁ ସରିକି ହେଲା। ପୁଣି 1000 ହାତ ମାପିକି ଚାଲିଲେ, ତାହା କଟି ସରିକି ହେଲା। ତାପରେ ପୁଣି 1000 ହାତ ମାପିକି ଚାଲିଲେ, ତାହା ବେକ ଆଡ଼କୁ ଆସିଗଲା। ତାପରେ ଆଉ ଚାଲି ପାରିଲେ ନାହିଁ, ପହଁରିବାକୁ ପଡ଼ିଲା। ପବିତ୍ର ଆତ୍ମାଙ୍କ ଅନୁଭୂତିରେ ଆମକୁ ପହଁରିବାକୁ ପଡ଼ିବ। ତା ମାନେ ନିଜ ବୁଦ୍ଧିରେ ଆଉ ଚାଲି ହେବ ନାହିଁ। ଆପଣମାନେ ଜାଣି ରଖିବା ଦରକାର, ବଳା ଗଣ୍ଠି ଲେଭେଲରେ ଯଦି ପାଣି ଥିବ, ଦୌଡ଼ି ପାରିବା। ବହୁତ ଗୋଳିଆ ମାଳିଆ ହେବ, ବହୁତ ଶବ୍ଦ ହେବ, କିଛି ବୁଝା ପଡ଼ିବ ନାହିଁ। କେହି କେହି ନୂଆ ନୂଆରେ ହୋଲି ସ୍ପିରିଟ ପାଇଥିବେ, କିଛି ବୁଝିପାରିବେ ନାହିଁ। କଣ ଆଜ୍ଞା, ଖାଲି ହଟା ହେଉଛି, ପାଟି ହେଉଛି, ତୁଣ୍ଡ ହେଉଛି, ଡେଉଁଛି, କିଛି ବୁଝା ପଡୁନି। ବଳା ଗଣ୍ଠି। ଆଉ କାହାର କାହାର ନା ଆତ୍ମାଙ୍କର ଲେଭେଲ ବଢିଯାଏ, ଆଣ୍ଠୁ ସରିକି ହେଇଯାଏ। ଆଣ୍ଠୁ ବୋଲି କହିଲେ କଣ? ବେଶୀ ଜୋରରେ ଦୌଡ଼ି ହେବନି, କିନ୍ତୁ ଅନୁଭୂତି ହେଉଥିବ। ପୁଣି କିନ୍ତୁ 1000 ହାତ ମାପିବାକୁ ଚାଲିବାକୁ ପଡ଼ିବ। 1000 ହାତ ପ୍ରଭୁ ମେଜରମେଣ୍ଟ ଦେବେ, ଏତିକି ଦିନ ତୁମକୁ ସେ ଅନୁଭୂତିରେ ରହିବାର ଅଛି। ସେଦିନ ପ୍ରଭୁ ନିର୍ଦ୍ଧାରଣ କରିବେ, ପ୍ରଭୁ ମାପିବେ ଆଉ ତୁମେ ଚାଲିବାକୁ ପଡ଼ିବ। ତୁମେ ଅଧା ରାସ୍ତାରେ ଶୋଇ ପଡ଼ିଲେ ହେବ ନାହିଁ। ହୋଲି ସ୍ପିରିଟଙ୍କ ଲିଡିଂରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ତାପରେ ପ୍ରଭୁ ପ୍ରମୋସନ କରିବେ। କଟି ଲେଭେଲକୁ ଆସିଲା ପାଣି, ଏବେ 50-50, ଦୌଡ଼ି ହେବ ନାହିଁ କି ବେଶୀ ଜୋରରେ ଚାଲି ହେବନି। ସେ ଅନୁଭୂତି ଗୁଡାକ ଆସେ। ତାପରେ ଆସିବ ବେକ ଯାଏ, ପୁଣି ଉପର ଯାଏ। ଉପର ଯାଏ ପାଣି ହେଲେ ଆଉ ଚାଲି ହେବନି। ହାଲକା କରିଦିଅ, ପାଣି ଉପରେ ନିଜକୁ ରଖିଦିଅ, ପାଣି ତୁମକୁ ଉଠେଇବ। Surrender yourself to the Holy Spirit. ପବିତ୍ର ଆତ୍ମା ବହାଇ ନେଇଯିବେ। କୁଆଡେ ନେଇଯିବେ? ସେଇ ନଦୀରେ ଯଦି ଆପଣ ଯିବେ, ତେବେ ସେଇ ନଦୀରେ ଜୀବନ ବୃକ୍ଷର ଫଳ ଅଛି, ଜୀବନ ବୃକ୍ଷ ଅଛି। ତାମାନେ ହୋଲି ସ୍ପିରିଟ ହିଁ ଆମକୁ ଲିଡ୍ କରିବେ ଏ ଜୀବନ ବୃକ୍ଷ ନିକଟରେ ପହଞ୍ଚିବା ପାଇଁ। ତେଣୁକରି ମୁଁ ଦୁଇ ଗୋଟି କଥାକୁ ସାଇମଲ୍ଟେନିୟସଲି ଆପଣଙ୍କୁ କହୁଅଛି କି ଆପଣ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଭୋଜନ କରିବାକୁ ଚାହୁଁଅଛନ୍ତି, ତାହେଲେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣଙ୍କୁ ପବିତ୍ର ଆତ୍ମା ପାଇବାକୁ ପଡ଼ିବ। ମୁଁ ଆପଣଙ୍କୁ ଚାରି ପାଞ୍ଚ ଗୋଟି କଥା କହିଲି। ଏହି ପାରଦୀଶରେ ପ୍ରବେଶ କରିବା ପାଇଁ ହେଲେ ନମ୍ବର 1, ପରିତ୍ରାଣ ପାଆନ୍ତୁ। କାହିଁକି ସେ କ୍ରୁଶର ଚୋର ପରିତ୍ରାଣ ପାଇଥିଲା, ଆଉ କିଛି ସେ ନେଇନାହିଁ। ତା ବୋଲି ତା ଭରସାରେ ଆପଣ ରୁହନ୍ତୁ ନାହିଁ। କେହି କେହି ତାକୁ ଆଦର୍ଶ ବନେଇ ଦିଅନ୍ତି। ଆଜ୍ଞା, ସେ କଣ ଡୁବନ ନେଇଥିଲା କି? ସେ କଣ ପବିତ୍ର ଆତ୍ମା ପାଇଥିଲା କି? ଆଜ୍ଞା, ସେ କଣ ବାଇବଲ ପଢିଥିଲା କି? ସେ କଣ ଗିର୍ଜାକୁ ଯାଇଥିଲା କି? ସେ କଣ ଦାନ ଦେଇଥିଲା କି? ସେ କଣ ପ୍ରଭୁ ଭୋଜ ଖାଇଥିଲା କି? ସେ କଣ ଉପବାସ କରିଥିଲା କି? ସେ କିଛି କରିନାହିଁ। ଆଚ୍ଛା, ବିଚାର ଦିନରେ କିପରି ବିଚାର ହେବ? ପ୍ରତ୍ୟେକର କର୍ମାନୁସାରେ ପୁରସ୍କାର ଦେବାକୁ ଆମ୍ଭେ ଆସୁଅଛୁ। ଯେତେବେଳେ ବିଚାର ଦିନରେ ପୁରସ୍କାର ବଣ୍ଟାଯିବ, ଇଏ କି କି କର୍ମ କରିଛି ଆଜ୍ଞା, ଆକୁ ପୁରସ୍କାର ମିଳିବ? କଣ କଣ ପୁରସ୍କାର ରଖା ହେଇଛି, ପୁରା ସଜେଇକି ରଖିଥିବେ। ଯେ ଜୟ କରେ, ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ଯେ ଜୟ କରେ, ତାହାକୁ ସିଂହାସନରେ ବସିବାକୁ ଦେବୁ। ଯେ ଜୟ କରେ, ତାକୁ ରାଜଦଣ୍ଡ ଦେବୁ ବା ଲୌହଦଣ୍ଡ ଦେବୁ। ଯେ ଜୟ କରେ, ଶ୍ୱେତ ପ୍ରସ୍ତର ଦେବୁ। ଯେ ଜୟ କରେ, ଗୁପ୍ତ ମାନ୍ନା ଦେବୁ। ଆକୁ ପଚରାଯିବ, ତୁ କେବେ ଜୟ କରିଛୁ? ନାଇଁ ଆଜ୍ଞା, ଜୀବନ ସାରା ଚୋରି କରି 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 ଖାଇଲି। ମରିଲା ବେଳକୁ ଖାଲି ପ୍ରଭୁଙ୍କୁ ପାଇକି ମରିଗଲି, ଜାଣି ବି ନଥିଲି। ୟାକୁ ସିଂହାସନ ମିଳିବନି, ମୁକୁଟ ମିଳିବନି, ଆକୁ ରାଜଦଣ୍ଡ ମିଳିବନି, ଧାର୍ମିକତାର ମୁକୁଟ ମିଳିବ ନାହିଁ, ଗୌରବ ମୁକୁଟ ମିଳିବ ନାହିଁ, ଆକୁ ଅକ୍ଷୟ ମୁକୁଟ ମିଳିବ ନାହିଁ, ଈଶ୍ୱରଙ୍କ ସିଂହାସନ ମିଳିବ ନାହିଁ। କେବଳ ଇଏ ସ୍ଥାନ ପାଇଗଲା। ତେଣୁ ଆପଣମାନେ ତାର ଅନୁଗାମୀ ହୁଅନ୍ତୁ ନାହିଁ। ଖ୍ରୀଷ୍ଟ ଯେପରି ଯେପରି ପଥରେ ଯାଇଅଛନ୍ତି, ଆମକୁ ସେ ପଥରେ ଯିବାକୁ ପଡ଼ିବ। ଆମକୁ ଯଦି ଜୀବନ ବୃକ୍ଷ ଥିବା ପାରଦେଶକୁ ଯିବାର ଅଛି, ଯୀଶୁ ଯେମିତି ଜୟ କଲେ, ଆମକୁ ସେମିତି ଜୟ କରିବାକୁ ପଡ଼ିବ। ହାଲେଲୁୟା। ମନେ ରଖନ୍ତୁ, ହେଲେ ପାରଦେଶକୁ ତ କ୍ରୁଶ ଗଲା, ସରି, ପାରଦେଶକୁ ତ କ୍ରୁଶର ଚୋର ଗଲା। ସେ ତ ପରିତ୍ରାଣ କେବଳ ପାଇଥିଲା। ହଁ, ସେ ଗଲା ସତ, କିନ୍ତୁ ପାରଦେଶକୁ ଯିବା ସମସ୍ତ ଲୋକଙ୍କୁ ଏଇ ଜୀବନ ବୃକ୍ଷର ଫଳ, ଏହା ଜୟ କରିଥିବା ଲୋକମାନଙ୍କ ପାଇଁ ରଖାଯାଇଅଛି, ଏହା ସମସ୍ତଙ୍କ ପାଇଁ ନାହିଁ। ଏଣୁ ପରିତ୍ରାଣ ଅନୁଭୂତି ପ୍ରଥମ ଅନୁଭୂତି ଦରକାର ପାରଦେଶରେ ଯିବା ପାଇଁ, କିନ୍ତୁ ଜୀବନ ବୃକ୍ଷର ଫଳ ଖାଇବା ପାଇଁ ହେଲେ ଜୟର ଅନୁଭୂତି ଦରକାର। ଶୟତାନକୁ ଜୟ କରିବାକୁ ପଡ଼ିବ। ଆଉ ଏ ପଥରେ ଚାଲି ଜୀବନ ବୃକ୍ଷ ଆଡ଼କୁ ପହଞ୍ଚିବା ପାଇଁ ହେଲେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ପାଇବାକୁ ପଡ଼ିବ। ଆଉ ଯଦି ଆମେ କଣ୍ଟେକ୍ସଟକୁ ଦେଖିବା, ଏଫିସିୟ ମଣ୍ଡଳୀର ସେ କଣ୍ଟେକ୍ସଟକୁ ଯଦି ଆମେ ଦେଖିବା, ଯେଉଁମାନେ ଆଦ୍ୟ ପ୍ରେମ ହରେଇ ଦେଇଛନ୍ତି, ସେମାନଙ୍କୁ ନିଜର ଆଦ୍ୟ ପ୍ରେମକୁ ଫେରି ଆସିବାକୁ ପଡ଼ିବ। ଆଦ୍ୟ ପ୍ରେମରେ ଯଦି ଜଣେ ବ୍ୟକ୍ତି ଫେରି ଆସିଲା, ତାମାନେ ସେ ବ୍ୟକ୍ତି ହିଁ ସକଳ ବିଷୟକୁ ଜୟ କରିପାରିଲା। କାହିଁକି ଶୟତାନର ଟାର୍ଗେଟ ହେଉଛି ଆମର ଆଦ୍ୟ ଅନୁଭୂତିକୁ ଆମଠାରୁ ହରଣ କରିବା। ଆଦ୍ୟ ଉଦ୍ଦୀପନା, ଆଦ୍ୟ ପ୍ରାର୍ଥନା, ଆଦ୍ୟ ପବିତ୍ରତା, ଆଦ୍ୟ ଉଦ୍ଯୋଗ, ଆଦ୍ୟ ବାଇବଲ ପାଠ, ଆଦ୍ୟ ଉପବାସ, ଆଦ୍ୟ ଧାର୍ମିକତା, ଆଦ୍ୟ ବିଶ୍ୱାସ, ଏସବୁ ହରଣ କରିଦେଲା ମାନେ ଆମେ ହାରିଗଲୁ। ଆଦମଙ୍କ ହବାଙ୍କର ଆଦ୍ୟ ଅନୁଭୂତି ଚାଲିଗଲା। ଯଦି ଆଦ୍ୟ ଅନୁଭୂତିକୁ ଆମେ ଫେରି ଆସିବା ମାନେ ଆମକୁ ଜୟ କରିବାକୁ ପଡ଼ିବ, ତେବେ ଆମମାନେ ଫେରି ଆସିବା। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ପାରଦେଶରେ ଏହି ସକଳ ସର୍ତ୍ତ ରହିଅଛି। ପରିତ୍ରାଣ ନ ପାଉଣୁ ଆପଣ ଖ୍ରୀଷ୍ଟିଆନ ହେଇଗଲେ ପାରଦେଶକୁ ଯାଇପାରିବେ ନାହିଁ। ପାରଦେଶକୁ ହୁଏତ ପରିତ୍ରାଣ ପାଇବା ଲୋକ ଚାଲିଯିବ, କିନ୍ତୁ ଜୀବନ ବୃକ୍ଷର ଫଳ ଖାଇବା ପାଇଁ ହେଲେ ଜୟୀ ହେବାକୁ ପଡ଼ିବ, ବିଜୟୀ ହେବାକୁ ପଡ଼ିବ। ଆଉ ଜୀବନ ବୃକ୍ଷ, ପାରଦେଶରେ ଥିବା ଜୀବନ ବୃକ୍ଷ ନିକଟକୁ ପହଞ୍ଚିବା ପାଇଁ ହେଲେ ପବିତ୍ର ଆତ୍ମାଙ୍କ ସାହାଯ୍ୟ ନେବାକୁ ପଡ଼ିବ। ହାଲେଲୁୟା। ଏ ତିନି ଗୋଟି ମୁଖ୍ୟ ଅନୁଭୂତି। ଚତୁର୍ଥ ଅନୁଭୂତି ହେଉଛି, ଏଇ ଜୀବନ ବୃକ୍ଷ ନିକଟକୁ ଯିବା ପାଇଁ ହେଲେ ଆଜ୍ଞାବହତା। ଆମେ ଆଜ୍ଞା ମାନିବା କି ନାହିଁ, ଏଇ ପରୀକ୍ଷା ଆସିବ। ଆଦମ ହବାଙ୍କ ନିମନ୍ତେ କାହିଁକି ପଥ ରୁଦ୍ଧ ହେଲା? ଯେହେତୁ ସେମାନେ ସଦାପ୍ରଭୁଙ୍କର ଆଜ୍ଞାବହତା କୁ ଧରି ରଖିପାରିଲେ ନାହିଁ। ଅନାଜ୍ଞାବହତା ସକାଶୁ ଦ୍ୱାର ରୁଦ୍ଧ ହେଲା, ଆଜ୍ଞାବହତା ସକାଶୁ ଦ୍ୱାର ଖୋଲାଯିବ। ଆଉ ଖ୍ରୀଷ୍ଟ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ପାରଦେଶରେ ଯିବା ପାଇଁ ପରିତ୍ରାଣ ଯଥେଷ୍ଟ ଅଟେ, କିନ୍ତୁ ତାହା ବି ସର୍ତ୍ତଯୁକ୍ତ, ସମସ୍ତ ଲୋକଙ୍କ ପାଇଁ ନୁହେଁ। ଆପଣ ଯଦି ବାକ୍ୟ ସବୁ ଜାଣିଛନ୍ତି, ଆପଣଙ୍କ ଠାରୁ ସବୁ ବିଷୟ ଆଶା କରାଯିବ। ଆପଣ କହିବେ, ନାହିଁ ପ୍ରଭୁ, ମୁଁ ସବୁ ଜାଣିନଥିଲି, ତାହେଲେ ଠିକ ଅଛି। ଆପଣ ଯଦି ସତ କହୁଛନ୍ତି, ଆପଣ କିଛି ଜାଣିନାହାନ୍ତି, ପ୍ରଭୁ ଆପଣଙ୍କୁ ଅନ୍ୟାୟରେ ଦଣ୍ଡ ଦେବେ ନାହିଁ। କିନ୍ତୁ ଯେଉଁମାନେ ଯେତେ ବାକ୍ୟ ଶୁଣିଛନ୍ତି, ଯେତେ ବାକ୍ୟ ଜାଣିଛନ୍ତି, ସେମାନଙ୍କୁ ସେତେ ବିଷୟର ହିସାବ ମଗାଯିବ, ତଦନୁସାରେ ସେମାନଙ୍କ ପାଇଁ ପୁରସ୍କାର ଡିସାଇଡ କରାଯିବ। ଆମେ କଣ ଜାଣିନୁ କୁହନ୍ତୁ? ପରିତ୍ରାଣ, ଡୁବନ, ପବିତ୍ର ଆତ୍ମା, ସେବା, ଶିକ୍ଷା, ପ୍ରଭୁ ଭୋଜ, ଧାର୍ମିକତା, ପବିତ୍ରତା, ସତ୍ୟତା, ବିଶ୍ୱାସ ଆଉ ପ୍ରକାଶିତ ବାକ୍ୟ ସବୁ ଜାଣିଅଛୁ। ମାନେ ଆମଠାରୁ ପରମେଶ୍ୱର ସବୁ ବିଷୟ ଆଶା କରୁଛନ୍ତି। ଏଣୁ ଆମମାନଙ୍କୁ ଆଜ୍ଞାବହ ହେବାକୁ ପଡ଼ିବ, ବିଜୟୀ ହେବାକୁ ପଡ଼ିବ, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଯିବାକୁ ପଡ଼ିବ। ସର୍ବ ବିଷୟକୁ ଜୟ କରିବା ପାଇଁ ଆମକୁ ପ୍ରେମ ଦରକାର। ଯେହେତୁ ପାଉଲ କହିଲେ, ଖ୍ରୀଷ୍ଟଙ୍କ ପ୍ରେମ ଦ୍ୱାରା ଆମେ ସର୍ବତ ଭାବେ ବିଜୟୀ ଅଟୁ। ମନେ ରଖନ୍ତୁ, ଏଫିସ ମଣ୍ଡଳୀର ୱିକନେସ୍ ପ୍ରେମ ନଥିଲା ଈଶ୍ୱରଙ୍କ ପ୍ରତି। ଏଣୁ ପ୍ରଭୁ କହିଲେ ଯେ ଜୟ କରେ। କିଏ ଜୟ କରିବ? ଯେ ପ୍ରଭୁଙ୍କୁ ପ୍ରେମ କରେ। ପ୍ରଭୁଙ୍କ ମହାନାମର ଗୌରବ। ଏହି ଈଶ୍ୱରଙ୍କର ପାରଦେଶରେ କ'ଣ କ'ଣ ଅନୁଭୂତି ଆମକୁ ମିଳିବ, ତାହା ମୁଁ କହୁଥିଲି। ମୁଁ କହିଛି, ନମ୍ବର 1 ବିଶ୍ରାମ, ସାନ୍ତ୍ୱନା। ନମ୍ବର 2 ସେଠାରେ ଆନନ୍ଦ। ନମ୍ବର 3 ସେଠାରେ ଅନନ୍ତ ଜୀବନ। ସେଠାରେ ଅନନ୍ତ ଜୀବନ। କିନ୍ତୁ ସେଇ ଜୀବନ ପାଇବା ପାଇଁ ହେଲେ ଆମକୁ ଜୟ କରି, ଆମକୁ ବିଜୟ ହୋଇ, ଶୈତାନକୁ ଜୟ କରିକି, ଆଦ୍ୟ ପ୍ରେମକୁ ଫେରି ପାଇକି ଯିବାକୁ ପଡ଼ିବ। ଏହା ଥିଲା ତୃତୀୟ ଅନୁଭୂତି। ଚତୁର୍ଥ ଅନୁଭୂତି ପାରଦେଶର। ପାରଦେଶରେ ଆମମାନେ ଅକଥନୀୟ କଥା ଶୁଣିବା। ଅନେକ ସ୍କଲାର ମାନେ କହନ୍ତି, ଡିଭାଇନ ରେଭେଲେସନ୍ସ ଆମକୁ ମିଳିବ, ଅକଥନୀୟ ଗଭୀର କଥା ଗୁଡାକ, ଯାହାକି ମନୁଷ୍ୟ ପାଇଁ ଶୁଣିବାର ବିଷୟ ବି ନାହିଁ, ଏତେ ନିଗୁଢ଼ ବିଷୟ ଗୁଡାକ। ତାମାନେ ଶୁଣିବାକୁ ମିଳିବ ଡିପ୍ ରେଭେଲେସନ୍ସ। କୋଉଠି ଲେଖା ଅଛି ପଢନ୍ତୁ, ଦ୍ୱିତୀୟ କରିନ୍ଥୀୟ ତହିଁର 12ର 4। ଆଉ ଯାହା ମନୁଷ୍ୟ ପକ୍ଷରେ କହିବା ବିଧେୟ ନୁହେଁ, ଏପରି ଅକଥନୀୟ ବାକ୍ୟ ଶ୍ରବଣ କଲା। ପାରଦେଶରେ ଯେତେବେଳେ ପ୍ରଭୁଙ୍କ ଦାସ ପାଉଲ ପହଞ୍ଚିଲେ, ବାକ୍ୟ ଶ୍ରବଣ କଲେ। ତାମାନେ ପାରଦେଶରେ କଣ ମିଳିବ ଆମକୁ? ଶୁଣନ୍ତୁ, ଯୋଉମାନେ ଏବେ ରିଭାଇଭାଲ ଫାଉଣ୍ଡେସନରେ ବାକ୍ୟ ଶୁଣୁଛନ୍ତି, ଆପଣଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ବାକ୍ୟ ଶୁଣି ଶୁଣି ଆପଣଙ୍କର ଅଭ୍ୟାସ ହେଇଯାଇଛି, କିଛି ଅସୁବିଧା ହେବନି। ପାରଦେଶ ଯିବା ପାଇଁ ରେଡି ହେଇଯାଆନ୍ତୁ, ବିଜୟ ଜୀବନ ଯାପନ କରନ୍ତୁ, ବାଧ୍ୟ ହୁଅନ୍ତୁ ପ୍ରଭୁଙ୍କର, ଶୈତାନର ପ୍ରଲୋଭନକୁ ଜୟ କରନ୍ତୁ, ଆଦ୍ୟ ପ୍ରେମକୁ ଫେରି ଆସନ୍ତୁ। ପ୍ରଭୁ ଆପଣଙ୍କୁ ପାରଦେଶରେ ବହୁତ ବାଇବଲ ଷ୍ଟଡି ଦେବେ, ଡିପ୍ ବାଇବଲ ଷ୍ଟଡି। କଣ କଣ ପ୍ରଭୁ କହିବେ, ଶ୍ରବଣ କଲା ବୋଲି ଲେଖା ଅଛି। ପ୍ରଭୁଙ୍କ ମହାନାମର ଗୌରବ। ସେଠାରେ କିଏ କିଏ ବାଇବଲ ଟିଚର ମାନେ ଥିବେ କି? ପବିତ୍ର ଆତ୍ମା ତ ଏଇଠି କାମ କରୁଛନ୍ତି। ଆଉ ସେଠାରେ ଅକଥନୀୟ ବାକ୍ୟ ଶ୍ରବଣ କଲା। ପବିତ୍ର ଆତ୍ମା ଏବେ ପୁରା ଦୁନିଆରେ ବ୍ୟସ୍ତ ଅଛନ୍ତି। ସେଠାରେ କିଏ ଷ୍ଟଡି ଦଉଛି କି? ଜଣେ ସ୍କଲାର ତାଙ୍କର କମେଣ୍ଟ ଦେଇଛନ୍ତି, ସେଠାରେ ବୋଧେ ପାଉଲ ଆଉ ମୋସା ଆଉ ଏଲିୟ ଆଉ ବଡ଼ ବଡ଼ ଜ୍ଞାତା ମାନେ କାହାକୁ ଷ୍ଟଡି ଦଉଛନ୍ତି, କଣ ଷ୍ଟଡି ଦଉଛନ୍ତି, ତାହା ମୁଁ ଆରମ୍ଭରୁ ଆପଣଙ୍କୁ କହିଲି, ଏହା ମିଷ୍ଟ୍ରି ଅଟେ। ଏହାକୁ ଆମ ସମ୍ମୁଖରେ ଖୋଲାଖୋଲି ରଖାଯାଇ ନାହିଁ, କିନ୍ତୁ ଏତିକି ରଖାଯାଇଛି, ଶ୍ରବଣ କରିବାର ବିଷୟ ଗୋଟେ ଅଛି, ପ୍ରଭୁଙ୍କର ବାକ୍ୟ ଶୁଣିବାର ଗୋଟେ ବିଷୟ ଅଛି ପାରଦେଶରେ। ଏଥିରେ ଲାଭ କଣ ଶୁଣନ୍ତୁ। ଆପଣ ଯାହାକୁ ବହୁତ ପସନ୍ଦ କରୁଥିବେ, ଯାହାର କଥା ଶୁଣିବା ପାଇଁ, ଯିଏ ଆପଣଙ୍କର ବହୁତ ପ୍ରିୟ ବ୍ୟକ୍ତି ହେଇଥିବ, ତାହାର କଥା ଶୁଣିଲେ ଭୋକ, ଶୋଷ, କ୍ଳାନ୍ତି, ଦୁଃଖ ସବୁ ଦୂର ହେଇଯାଏ। ପାରଦେଶରେ କିଛି ସେମିତି ହେବ। ଯୀଶୁଙ୍କ ଶିଷ୍ୟମାନେ ଯୀଶୁଙ୍କର ସ୍ୱର ଶୁଣୁ ଶୁଣୁ 3 ଦିନ ଯାଏ ଭୋକ ପାଶୋରି ଯାଇଥିଲେ। କଣ ଥିବ, କଣ ଥିବ? ମୋଶା ସିନୟ ପର୍ବତରେ ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେଉ ହେଉ ତାଙ୍କର ଶିରା ପ୍ରଶିରା, ତାଙ୍କର ପାଚନ ତନ୍ତ୍ର, ତାଙ୍କର ସ୍ନାୟୁ, ତାଙ୍କର ରକ୍ତ ଧମନୀ, ତାଙ୍କର ହୃତ୍ପିଣ୍ଡ ସବୁ କିଛି ସୁପରନେଚୁରାଲି କାମ କରିବାକୁ ଲାଗିଲା। ଖାଦ୍ୟ ଦରକାର ପଡ଼ିଲା ନାହିଁ, ନିଦ ଦରକାର ପଡ଼ିଲା ନାହିଁ। ମାନେ ପ୍ରଭୁଙ୍କ ସ୍ୱର ସବୁ ବିଷୟକୁ ଚେଞ୍ଜ କରିଦିଏ। ମନୁଷ୍ୟର ନେଚୁରାଲ ହ୍ୟାବିଟ ଗୁଡାକୁ ଚେଞ୍ଜ କରିଦିଏ। 40 ଦିନ ରାତି ମୋଶା ସିନୟ ପର୍ବତରେ ପ୍ରଭୁଙ୍କ ସହିତ ରହିଲେ, ଆଉ ନା ନିଦ, ନା କ୍ଷୁଧା, ନା ତୃଷା, ନା କ୍ଳାନ୍ତି। ଉଲ୍ଟା ସେ ସାଇନିଂ ଷ୍ଟାର ଭାବରେ ଆସୁଛନ୍ତି। This is the effect of the voice of God. ଯଦି 40 ଦିନରେ ସେ ଏତେ ଜାଜଲ୍ୟମାନ ଏବଂ ଚମତ୍କାର ଦୃଶ୍ୟ ଭାବରେ ଆସିଲେ, ଯଦି ଆମେ ନିରନ୍ତର ପାରଦେଶରେ ପ୍ରଭୁଙ୍କ କଥା ଶୁଣିବା, କଣ ହେବ ଆମର? ତେଣୁ ପାରଦେଶରେ ଅକଥନୀୟ, ଇଂରାଜୀରେ ଲେଖା ଅଛି, ଯାହାକି ମନୁଷ୍ୟ ପାଇଁ ବିଧେୟ ନୁହେଁ, ଲଫୁଲ ନୁହେଁ। ତାମାନେ ପରମେଶ୍ୱର ବହୁତ କିଛି କହିବେ, ଯାହାକି ବର୍ତ୍ତମାନ ଯୁଗ ପାଇଁ ତାହା ନାହିଁ, କିନ୍ତୁ ତାହା ସେଇ ଜାଗା ପାଇଁ ଅଛି ନା? ନଥିଲେ କଣ ଶୁଣାଇବେ କି? ଆଉ ବେକାର କଥା କଣ ପ୍ରଭୁ କହିବେ? ତାମାନେ ପାରଦେଶରେ ଆମେ ବହୁତ କିଛି exciting message, voice of God ଶୁଣିବାକୁ ଯାଉଅଛୁ। ପାରଦେଶରେ ଆଶୀର୍ବାଦ ଅଛି। ଫିଫ୍ଥ, ଲାଷ୍ଟ, ଏହା କହିକି ମୁଁ ସମାପ୍ତ କରିବି। ପାରଦେଶରେ ୱର୍ସିପ ହୁଏ, ପ୍ରଭୁଙ୍କର ଗୌରବ ହୁଏ, ପ୍ରଭୁଙ୍କର ପ୍ରଶଂସା ହୁଏ ପାରଦେଶରେ। କାହିଁକି ଏଇ ପାରଦେଶକୁ ସ୍ୱର୍ଗ ଉଦ୍ୟାନ, ପରମେଶ୍ୱରଙ୍କର ଉଦ୍ୟାନ ବୋଲି କୁହାଗଲା। ଆଉ ଏଠାରେ କିରୁବ ପରମେଶ୍ୱରଙ୍କର ପ୍ରଶଂସା କରୁଥିଲେ। ଯିହିଜିକଲ 28 ଅଧ୍ୟାୟ ବାହାର କରନ୍ତୁ, ତାର 13 ପଦ ଟିକେ ପଢନ୍ତୁ। ତୁମ୍ଭେ ପରମେଶ୍ୱରଙ୍କ ଉଦ୍ୟାନ ଏଦନରେ ଥିଲ, ଚୁଣି, ପୀତମଣି ଓ ହୀରକ, ବୈଦୁର୍ଯ୍ୟମଣି, ଗୋମେଦକ ଓ ସୂର୍ଯ୍ୟକାନ୍ତ, ନୀଳକାନ୍ତ, ପଦ୍ମରାଗ ଓ ମରକତ ଆଦି ଯାବତୀୟ ବହୁମୂଲ୍ୟ ପ୍ରସ୍ତର ଓ ସୁବର୍ଣ୍ଣ ତୁମ୍ଭର ଆଚ୍ଛାଦନ ଥିଲା। ତୁମ୍ଭର ତବଲ ଓ ବଂଶୀର ଶିଳ୍ପ କାର୍ଯ୍ୟ ତୁମ୍ଭ ମଧ୍ୟରେ ଥିଲା। ତୁମ୍ଭେ ସୃଷ୍ଟ ହେବା ଦିନ ସେ ସବୁ ପ୍ରସ୍ତୁତ ହୋଇଥିଲା। ପରମେଶ୍ୱରଙ୍କ ଉଦ୍ୟାନରେ ଥିଲ। କିରୁବ ପରମେଶ୍ୱରଙ୍କର ଉଦ୍ୟାନରେ ଥିଲେ, ଆଉ ସେଠାରେ ତବଲ, ବଂଶୀ ତାଙ୍କଠାରେ ଥିଲା। ତବଲା ଓ ବଂଶୀ ପରମେଶ୍ୱରଙ୍କର ପ୍ରଶଂସା ନିମନ୍ତେ ବ୍ୟବହାର ହେଉଥିବା ଏକ ବାଦ୍ୟଯନ୍ତ୍ର ଅଟେ। ତାମାନେ କିରୁବ ମାନେ ସେଠାରେ ପରମେଶ୍ୱରଙ୍କର ପ୍ରଶଂସା କରନ୍ତି, ଆଉ ସେ ପରମେଶ୍ୱରଙ୍କର ଉଦ୍ୟାନରେ ଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପାରଦିଶ ପ୍ରଶଂସା କରିବାର ସ୍ଥାନ। ଏଠାରେ ଯୋଉମାନେ ପ୍ରଶଂସା କରୁନାହାନ୍ତି, ସେମାନେ ପାରଦେଶରେ କଣ କରିବେ କେଜାଣି? ପ୍ରତ୍ୟେକ ବ୍ୟକ୍ତି ସ୍ୱର ଥାଉ କି ନଥାଉ ପ୍ରଭୁଙ୍କର ପ୍ରଶଂସା ଗୌରବ କରନ୍ତୁ। ପ୍ରଭାତରେ ତାହାଙ୍କର ସ୍ନେହପୂର୍ଣ୍ଣ କରୁଣା ଗାନ କରିବା, ରାତ୍ରି କାଳରେ ତାହାଙ୍କର ଗୁଣଗାନ କରିବା, ପ୍ରତି ପ୍ରଭାତରେ ତାହାଙ୍କର ବିଶ୍ୱସ୍ତତା ପ୍ରଚାର କରିବା କେମନ୍ତ ଉତ୍ତମ ଅଟେ। ରାତ୍ରି କାଳରେ ତାହାଙ୍କ ଗୀତ ଗାନ ଗାଇବା ଛାଡ଼ିକି ପିଲାମାନେ ଫିଲ୍ମ ଗୀତ ଲଗେଇକି ବସିଯାଆନ୍ତି। ଗୀତ ସଂହିତା 48:8 କୁହାଗଲା, ରାତ୍ରି ସମୟରେ ତାହାଙ୍କ ଗୁଣଗାନ କରିବା। ପରମେଶ୍ୱର ରାତି ସମୟରେ ଗୀତ ଦିଅନ୍ତି, ଜାଣନ୍ତି ଆପଣ? ହଁ, ଆୟୁବ 35:10 ଲେଖା ଅଛି, ସେ ରାତ୍ରି କାଳରେ ଗୀତ ଦିଅନ୍ତି। ଯୋଉମାନେ ସିଙ୍ଗର ମାନେ ଶୁଣ, ଖାଲି ଅଲଗା ଲୋକର ଗୀତ କେତେ ଗାଇବ? ଟିକେ ରାତି କାଳରେ ପ୍ରଭୁଙ୍କ ପାଖରେ ବସି ଗୀତ ଗାଅ, ଗୁଣୁ ଗୁଣୁ କର, ନୂଆ ସ୍ୱର ଆସିବ। ଆମର ପାଉଲ ଶିଲାକୁ ଦେଖୁନାହାନ୍ତି? ରାତି କାଳରେ ବନ୍ଦୀ ଗୃହରେ ବସିଲେ, ଆଖି ବନ୍ଦ କରି ମୁଖ ଖୋଲିଲେ ଗୀତ ବାହାରି ପଡ଼ିଲା। ଏମିତି ଗୀତ ଯେ ୱାର୍ଲଡ ରେକର୍ଡ ଗୀତ। ବନ୍ଦୀମାନେ ପରିବର୍ତ୍ତନ ହେଇଗଲେ, ଡୁବନ ହେଇଗଲେ, ଭୂମିକମ୍ପ ହେଇଗଲା। କେହି କେହି ଗୀତ ଗାଆନ୍ତି ବୋପାଲ ଭୟଙ୍କର, କାନ ବଥା ହେଇଯିବ ସେ ଗୀତ ଶୁଣିଲେ, ହାର୍ଟ ଫେଲ। ପ୍ରଭୁଙ୍କ ଠାରୁ ଗୀତ ମାଗନ୍ତୁ। ଅନ୍ୟମାନଙ୍କର ସ୍ୱର ବି ଆମେ ବ୍ୟବହାର କରିବା, ଅନ୍ୟମାନଙ୍କର ଗୀତ ବି ଗାଇବା, ବହୁତ ଲାଭ ଥାଏ। କିନ୍ତୁ କେତେ କେବଳ ଅନ୍ୟମାନଙ୍କର ଏଇ ଗାଉଥିବା, ପ୍ରଭୁଙ୍କ ମାଗିବା ଆମେ। ସେ ରାତ୍ରି କାଳରେ ଗୀତ ଦିଅନ୍ତି। ଗୀତ ସଂହିତା 87ର ବୋଧେ ଶେଷରେ କୁହାଗଲା କି ଗୀତ ପ୍ରଭୁଙ୍କ ଠାରୁ ଆସେ। ଟିକେ ପଢିଦିଅ ସେ ପଦଟି। ଶେଷ ପଦ। ଗାୟକ ଓ ନର୍ତ୍ତକମାନେ କହିବେ, ମୋହର ସବୁ ଛଳ ତୁମ୍ଭଠାରେ ଅଛି, ଗାୟକ ଓ ନର୍ତ୍ତକ ମାନେ କହିବେ, ଡ୍ୟାନ୍ସର ଆଣ୍ଡ ସିଙ୍ଗର୍ସ ମାନେ କହିବେ, ମୋର ସବୁ ସ୍ରୋତ ତୁମଠାରେ। ତାମାନେ ସିଙ୍ଗର ମାନଙ୍କର ସ୍ରୋତ କୋଉଠି? ଗୋଲମରିଚ ଖାଇଲେ ନା ଅଦା ଖାଇଲେ? ସିଙ୍ଗର ମାନଙ୍କର ସ୍ୱର ପ୍ରଭୁଙ୍କ ଠାରେ। ଏ ଦୁନିଆର ପପ୍ ସିଙ୍ଗର, ପାପ ସିଙ୍ଗର କଥା ମୁଁ କହୁନାହିଁ, ଯେଉଁ ଗୀତ ଦ୍ୱାରା ପରମେଶ୍ୱରଙ୍କ ଗୌରବ ହେବ, ପରମେଶ୍ୱର ଓହ୍ଲାଇ ଆସିବେ ଆଉ ବନ୍ଧନ ସକଳ ଖୋଲିଯିବ, ରୋଗର ବନ୍ଧନ ଖୋଲିଯିବ, ପାପର ବନ୍ଧନ ଖୋଲିଯିବ, ଶୟତାନର ବନ୍ଧନ ଖୋଲିଯିବ। ଏହି ଗୀତ, ଏହି ପ୍ରକାର ଗୀତ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ସେ ଗୀତର ସ୍ରୋତ ପରମେଶ୍ୱରଙ୍କ ଠାରେ ଅଛି। ପରମେଶ୍ୱରଙ୍କ ଉଦ୍ୟାନରେ କିରୁବ ଗଣ ପ୍ରଶଂସା କରନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ପାରଦିଶ, ଏ ପରମେଶ୍ୱରଙ୍କ ଉଦ୍ୟାନ, ଏ ଅବ୍ରାହମଙ୍କ କୋଳ ଥିବା ସ୍ଥାନ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଠାରେ ଆମେମାନେ ସାନ୍ତ୍ୱନା ପାଇବା, ଏଠାରେ ଆମକୁ ଆନନ୍ଦ ପ୍ରଭୁ ଦେବେ, ଏଠାରେ ଆମମାନଙ୍କ ପାଇଁ ବୋଲି ପରମେଶ୍ୱରଙ୍କର ଜୀବନର ବୃକ୍ଷ ରହିଅଛି, ଏଠାରେ ଆମମାନଙ୍କ ପାଇଁ ପରମେଶ୍ୱର ଗୁଡ଼ାଏ ଈଶ୍ୱରଙ୍କର ଅକଥନୀୟ ବାକ୍ୟ ରଖିଛନ୍ତି, ଆଉ ସର୍ବଶେଷରେ ଏଠାରେ ତାହାଙ୍କର ପ୍ରଶଂସା ଆମର ପାଇଁ ରଖାଯାଇଛି। ଏହି ସ୍ଥାନକୁ ଯିବା ପାଇଁ ହେଲେ ଯେ ଜୟ କରିବ, ଯେ ଶୟତାନକୁ ଜୟ କରିବ, ଯେ ଆପଣା ଜୀବନରେ ଈଶ୍ୱରଙ୍କର ବାଧ୍ୟ ହେବ, ଆଜ୍ଞାବହ ହେବ, ଆଉ ଯେଉଁ ବ୍ୟକ୍ତି ଆଦ୍ୟ ପ୍ରେମକୁ ଫେରି ଆସିବ, ପୁଣି ଯେଉଁ ବ୍ୟକ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବ, ଯେହେତୁ ସେଇ ପଥରେ ପବିତ୍ର ଆତ୍ମାଙ୍କର ନଦୀ ପ୍ରବାହିତ ହେଉଅଛି। ଏଣୁ ଆମମାନେ ଯଦି ଜୟ କରିବା, ତେବେ ନିତାନ୍ତ ଏହି ପାରଦେଶରେ ଥିବା ଜୀବନ ବୃକ୍ଷର ଫଳ ପ୍ରଭୁ ଆମମାନଙ୍କୁ ଖାଇବାକୁ ଦେବେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ପଥ ପ୍ରସ୍ତୁତ କରିଛନ୍ତି। ସେ ଆପଣା ଶରୀରକୁ କ୍ଷତ ବିକ୍ଷତ କରିକି ପ୍ରସ୍ତୁତ କରିଛନ୍ତି। ସେ ଶୟତାନକୁ ଜୟ କରିକି ପଥ ରେଡି କରିଛନ୍ତି। ଏ ପଥ ବିଷୟରେ ଖାଲି ନଲେଜ ରଖିଲେ ହେବ ନାହିଁ, ଚାଲିବା ପାଇଁ ପବିତ୍ର ଆତ୍ମାଙ୍କ ନଦୀରେ ପହଁରିବା ଷ୍ଟାର୍ଟ କରନ୍ତୁ। କାହିଁକି ସେଇ ନଦୀରେ ଯିହିଜିକଲ ଗଲେ, ଶେଷରେ ସେ ଗଛ ପାଖରେ ପହଞ୍ଚିଲେ। ବଳାଗଣ୍ଠିର ପାଣିରେ ଆପଣ ସେ ଗଛକୁ ପାଇପାରିବେ ନାହିଁ, ପହଁରିବାର ଅନୁଭୂତିରେ ଗଲେ ପାଇବେ। ପାରଦୀଶରେ ଜୀବନ ବୃକ୍ଷର ଫଳ ଅଛି, କିନ୍ତୁ କେବଳ ସେମାନେ ପାଇବେ ଯେଉଁମାନେ ଜୟ କରିବେ। ପାରଦୀଶକୁ ଯିବା ଲୋକ ବହୁତ ପରିତ୍ରାଣ ପାଇଗଲେ, ପ୍ରଭୁଙ୍କ ବାକ୍ୟାନୁସାରେ ଡୁବିତ ହେଇଗଲେ, ସତ୍ୟକୁ ଜାଣିଲେ, ଆଉ ଯେଉଁ ପ୍ରକାର ସେମାନେ ଶିକ୍ଷା ପାଇଛନ୍ତି ସେ ପ୍ରକାର ଜୀବନ ବିତାଇଲେ, ସେମାନେ ନିଶ୍ଚୟ ପାରଦେଶକୁ ଯିବେ। କିନ୍ତୁ ଜୀବନ ବୃକ୍ଷର ଫଳ ପାଇବା ପାଇଁ ହେଲେ ଜୟ କରିବାକୁ ପଡ଼ିବ। ଆଉ ସେଇ ବୃକ୍ଷର ପଥ, ଜୀବନଦାୟକ ପଥ ଯୀଶୁ ରେଡି କଲେ। ଏତେ ସୌଭାଗ୍ୟ ଆମ ପାଖରେ ଅଛି, ଆଉ କିଛି ବଡ଼ କଥା ନାହିଁ। ଆମକୁ ଆଦ୍ୟ ପ୍ରେମରେ ଫେରି ଆସିବାକୁ ପଡ଼ିବ। ତେବେ ଆଦ୍ୟ ପ୍ରେମ ହିଁ ଆମକୁ ବିଜୟୀ କରାଏ, ସର୍ବତ ଭାବେ ବିଜୟୀ ବୋଲି ପାଉଲ କହିଲେ। ପ୍ରେମ ହିଁ ଆମକୁ ବିଜୟୀ କରାଇବ। ଯଦି ପ୍ରେମ ଆସିଗଲା, ଆମେ ମଧ୍ୟ ବିଜୟୀ ହେଇଯିବା। ଆଉ ଏ ପ୍ରେମ ପବିତ୍ର ଆତ୍ମା ଆଣନ୍ତି, ଆଉ ଆମେ ନିଶ୍ଚୟ ଜୀବନ ବୃକ୍ଷର ଫଳ ଖାଇବାର ସୌଭାଗ୍ୟ ପାଇବା। ପ୍ରଭୁ ଆମମାନଙ୍କୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ସ୍ୱର୍ଗସ୍ଥ ପିତା, ତୁମ ମହାନାମର ଧନ୍ୟବାଦ କରୁଅଛୁ, ପ୍ରଶଂସା କରୁଅଛୁ। ପ୍ରଭୁ, ତୁମେ ଆପଣା ଶରୀର ଦ୍ୱାରା ଆମମାନଙ୍କ ନିମନ୍ତେ ଏକ ନୂତନ ପଥ, ଜୀବନଦାୟକ ପଥ ପ୍ରସ୍ତୁତ କରିଅଛ। ଏହି ପଥରେ ଚାଲିବା ପାଇଁ ପ୍ରଭୁ ଏକ ନଦୀ ରଖିଅଛ। ସେ ନଦୀରେ ଆମମାନଙ୍କୁ ପହଁରିବାକୁ ପଡ଼ିବ, ସେ ନଦୀରେ ଆମମାନଙ୍କୁ ଚାଲିବାକୁ ପଡ଼ିବ। ଆଜି ଅନେକଙ୍କ ଜୀବନରେ ସେ ନଦୀ ନାହିଁ ପ୍ରଭୁ। ଆଜି ଅନେକ ସେ ପବିତ୍ର ଆତ୍ମାଙ୍କ ନଦୀରେ ପହଁରିବାର ଅନୁଭୂତି ପାଇନାହାନ୍ତି। ତୁମ ପ୍ରେମ, ତୁମ ସେଇ ଆତ୍ମାଙ୍କ ଅନୁଭୂତି ହିଁ ଆମକୁ ପ୍ରଭୁ ସେ ବୃକ୍ଷ ନିକଟକୁ ପହଞ୍ଚାଇବ। ତୁମ ପ୍ରେମ ଦ୍ୱାରା ଆମେ ସର୍ବ ବିଷୟକୁ ଜୟ କରିବା। ଏଣୁ ତୁମେ କହିଗଲ ଯେ ଜୟ କରେ, ଆମେ ତାହାକୁ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ସ୍ୱର୍ଗସ୍ଥ ପିତା, ଏ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଭୁ ତୁମେ ଯେଉଁ ପଥ ପ୍ରସ୍ତୁତ କରିଅଛ, ସେ ପଥରେ ଚାଲିବା ପାଇଁ ତୁମ ଆତ୍ମାଙ୍କ ସାହାଯ୍ୟ ପ୍ରଦାନ କର। ସର୍ବ ବିଷୟକୁ ଜୟ କରିବା ପାଇଁ ତୁମରି ପ୍ରେମରେ ମଗ୍ନ ହେବାର ଅନୁଭୂତି ଦିଅ। ପବିତ୍ର ଆତ୍ମାଙ୍କ ବିନା ଆମେ ତୁମ ପ୍ରେମରେ ପ୍ରଜ୍ୱଳିତ ହେଇପାରିବୁ ନାହିଁ ପ୍ରଭୁ। ଏଣୁ ଆମମାନଙ୍କ ଜୀବନର ଦୁର୍ବଳତା ସମୟରେ ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର ପିତା, ଆମମାନେ ଯେପରି ପାରଦୀଶର ଅନୁଭୂତିକୁ ପ୍ରାପ୍ତ ହେବୁ। ପ୍ରଭୁ, ପାରଦୀଶରେ ଆମମାନଙ୍କ ନିମନ୍ତେ ତୁମେ ମହାନ ଆଶୀର୍ବାଦ ରଖିଅଛ, ସାନ୍ତ୍ୱନା ରଖିଅଛ, ଆନନ୍ଦ ରଖିଅଛ, ଜୀବନ ରଖିଅଛ। ପ୍ରଭୁ, ସେଠାରେ ଅକଥନୀୟ ବାକ୍ୟ ରଖିଅଛ। ସେଠାରେ ଓ ପିତା, ତୁମରି ପ୍ରଶଂସା, ସ୍ତୁତି, ଗୌରବ, ବନ୍ଦନା ରଖିଅଛ। ସେ ସକଳ ସୌଭାଗ୍ୟର ବିଷୟକୁ ପାଇବା ପାଇଁ, ଜୀବନ ବୃକ୍ଷର ଫଳ ପାଇବା ପାଇଁ ଆମମାନଙ୍କୁ ବିଜୟ ଜୀବନ ଦେଇ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ଆଜିର ସେବା କାର୍ଯ୍ୟରେ ତୁମେ ଆମମାନଙ୍କୁ ଅନୁଗ୍ରହ ଦେଇ କଥା କହିଅଛ, ଏଥିପାଇଁ ତୁମ ମହତ୍ ନାମକୁ ଧନ୍ୟବାଦ ଦେବି। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ଏ କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍, ଆମେନ୍। ପ୍ରଭୁଙ୍କ ଦାସ କିଶୋର ଆଜ୍ଞା।